करुणा महिमा परम प्रभु श्री अरविंद पूज्य बाबुली भाई एवं ए महान यात्रार मोर समस्त सहयात्री भाई भणी माने गोटे विशेष मुहूर्त रे विशेष अवसर रे आम समस्त एकाठी होइछु। बहुत किछि भरसा करिकि आमको नवजीवन शिक्षा संस्था डाकिछि एवं बहुत भरसा करी माँ भी आमको डाकिछन्ति। माँ तो कहते मोर तुम उपर बहुत भरसा अच्छे। गोटे दिन मु शरीर रे थाई पारे बा न थाई पारे मोर संतान माने मु कार्य को संपादित करिवे ए होछि माँकर भरसा। मु गोटे दिन स शरीर थाई पारे बा न थाई पारे किंतु मो संतान माने ही मो कार्य को संपादित करिवे भरसा रे कहिछन्ति ना डाउट करी कहिछन्ति भरसा रे कहिछन्ति। एबे भाई कहुथले भाई भणी माने मांकर भरसा आम उपरे अछि आम तांको उपरे अछि कि नाही एटा वर्तमान प्रश्न होइ गछि। तेणु जो मांक कार्यधारा भीतर आम सामिल होइ अछु जो कार्य करुछु ए कार्यकु आम बहुत गभीर रूप बुझा पड़ा। आपण मैने तीन दिन रो आलोचना भितरे निजे समस्त अनुभव करुथिबे आमर बुझा दरकार अच्छी ना नहीं। गोटे पाराग्राफ को दिन को छ घंटा पढ़ी सारा पर भी आम कहूँ जे ना आउ टे समय दरकार थिला। काल तो छ घंटा पढ़ले आज पुणी गोलिया घंटा है बेलू सरु नहीं आज पांचटा बेलू छिंडी कथा ना आउ टे समय दरकार। एवं मुझे आमर जो भाई मैंने क्लास नौले कहूली जे सब क्लास रे कहले समय टी कम हो गला। भाई भाई मैंने एक दिन रिफ्रेशर कैंप को भी आसती आ शेष दिन कहती समय टी कम हो गला कारण अनंत महाजात्रार ये जो समुद्र भितर आम लंथ प्रदान कर भाई भणी माने ए कार्यपाई ए समय नियंट हम ही हम कारण ए दिग को आम बुझा एवं जो कार्य आम सामिल हो अनुरोध करी ए कार्यक्रम को आम टे भिन्न दृष्टि देखा भिन्न भंगी देखा। ए विद्यालय भाई भणी माने केवल एक विद्यालय नुह आमे केवल एक शिक्षक नुह आम कार्यक्रम केवल एक शिक्षादान नुह केवल एक कहि मु समाज रे गोटे भल शिक्षक भाव प्रतिष्ठित होगापी ए विद्यालय को आसीना जा हो बाहर लोक देखि कहे हाँ हाँ से आज्ञा जाऊँ कहले मोर गौरव बढ़ू नहीं मोर परिचय आ गोटे कि अच्छी मोर भिन्न एक परिचय अच्छी मो विद्यालय भिन्न एक परिचय अच्छी मो कार्यधारा भिन्न एक परिचय अच्छी। ए परिचय को न पहुँचा पर्यंत आमको गोटे शक्ति भाई भाई मैंने बसे उठे देवनी। माँ लिखिंट ए पावर गोटे पावर अच्छी जे तुमको तलु ठेलुच्छे आम समस्त कहीं व्यस्त हो जानते आम व्यस्त होमें तो बहुत चेष्टा कर स्थिर होगापी कारण जो पावर टा आमको व्यवहार करछे से पावर आपन को स्थिर करे दबनी। पंडिचेरी गला बेलू जड़े बंधु आम सांगे था भारी व्यस्त होता कहले कौन सब बेले झुलुची मुझे झुलवाटा बंद कौटी हम पंडिचेरी पहुँचले बोधे झुलिया बंद हम ना सर आम झुलुचे ना ट्रेन झुलुची ट्रेन टा झुलुची गतिशील ट्रेन उपरा कले आम टे भाइब्रेसन हो मोते जो चेतना धारण करछि से चेतना मोते बसे उठे दौनी मोते ठेलुची मुझे जानी पारु नहीं मुझे व्यस्तता कहुची असुविधा कहुची समस्या कहुची। तेणु आमे जो मौलिक केतरा कथा को बुझिया भाई भणी माने आमे जो माने माँ श्रेणु को विश्वास करिछु सतरे आमे केबे काहाकु कहि पारिबा कि जे माँ श्रेणु जणे भगवान एवं से संसार को स्कूल खोलिया पई आछिले कही हम एवं आमको माँ डाकि तू ये स्कूल रे पाठ पढ़े बोल इंटरव्यू निगला दि चार जन बसिले माँ को प्रतिनिधि एवं आमको डाकिले कहले बाबू कम पढ़ीच आम गोटे स्कूल खोलीचु आ तुम्हें पाठ पढ़ेब कि भाई मान भितर माँ आमको कहले तुम बापा आस तुम्हें पाठ पढ़ेब
ଏଇଟା କହିହେବ କି, ନିଜକୁ ନିଜେ କହିହେଉଛି କି? ଯଦି କହିହେଉନି ତାହେଲେ ମୋର ପରିଚୟ କ'ଣ ଏବଂ ମାଆଙ୍କ କାମ କ'ଣ? ଏବଂ ମାଆଙ୍କ କାର୍ଯ୍ୟ ଉପରେ ମା ଅତି ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ କହିଛନ୍ତି ଭାଇ ଭଉଣୀମାନେ, ଟୁ ସ୍ପିରିଟ୍ସ ସେଭ୍ଡ ଆଉଟ୍ ଅଫ୍ ଏ ସଫରିଂ ୱାର୍ଲ୍ଡ, ମାଇ ସୋଲ୍ ଆଣ୍ଡ ହିଜ୍ ଇନ୍ ଦିସ୍ ସୁବ୍ଲି ଲିଙ୍କଡ୍ ଇନ୍ ଦି ୱାନ୍ ଟାସ୍କ ଫର୍ ହ୍ୱିଚ୍ ଆୱାର ଲାଇଫ୍ସ ୱେର୍ ବର୍ନ, ଟୁ ରାଇଟ୍ ଦ ୱାର୍ଲ୍ଡ ଟୁ ଗଡ୍ ଇନ୍ ଡେଥଲେସ୍ ଲାଇଟ୍, ଟୁ ବ୍ରିଙ୍ଗ ଗଡ୍ ଡାଉନ୍ ଟୁ ଦ ୱାର୍ଲ୍ଡ ଅନ୍ ଆର୍ଥ ୱି କେମ୍, ଟୁ ଚେଞ୍ଜ ଦ ଆର୍ଥ ଲାଇଫ୍ ଟୁ ଲାଇଫ୍ ଡିଭାଇନ୍। ଆମେ ଯେଉଁ ଦୁଇଟା ସ୍ପିରିଟ୍ କହୁଛୁ, ଏଇ ଦୁଇଟା ଶକ୍ତି ହିଁ, ଦୁଇଟା କଥା ହିଁ ଏ ସମଗ୍ର ସଫରିଂ ୱାର୍ଲ୍ଡକୁ ସେଭ୍ କରିବ, ଏ ଯନ୍ତ୍ରଣାସିକ୍ତ ସମାଜକୁ, ସଂସାରକୁ ରକ୍ଷା କରିବା ପାଇଁ ଏ ଦୁଇଟା ଆସିଛୁ। ଏବଂ ଆମେ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମାଇ ସୋଲ୍ ଆଣ୍ଡ ହିଜ୍, ମୋର ଆଉ ତାଙ୍କର ଆତ୍ମାଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଲିଙ୍କ ହୋଇକି ଅଛି। ଏବଂ ଆମ ଦୁଇ ଜଣଙ୍କୁ ଗୋଟେ ଟାସ୍କ, ଗୋଟେ ଦାୟିତ୍ୱ ନେଇକି ଆସି ସଂସାରକୁ, କ'ଣ? ଏଇ ମାନବୀୟ ଜୀବନକୁ, ଗୋଟେ ଉର୍ଦ୍ଧତର ଜୀବନକୁ ଉଠେଇ ନେବୁ, ଭଗବାନଙ୍କୁ ଏଇ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆଣିବୁ, ଏବଂ ଏ ମାନବୀୟ ଜୀବନକୁ ଗୋଟେ ଦିବ୍ୟ ଜୀବନରେ ପରିଣତ କରିବୁ। ଭାଇ ଭଉଣୀମାନେ, ଯିଏ ଏ କାର୍ଯ୍ୟକୁ ସମ୍ପାଦନ କରିବାକୁ ଆସିଲେ, ଗୋଟେ ଦିନ ତାଙ୍କୁ ମା' ପ୍ରଥମ କରି ଯେଉଁ ଦର୍ଶନ କଲେ, ତା ଆର ଦିନ ଯେତେବେଳେ ମା' ତାଙ୍କ ଡାଇରୀ ଲେଖୁଛନ୍ତି, ସେ ଲେଖିଲେ, ସତ ସତ ଜୀବ ଯଦି ଗାଢ଼ତମ ଅନ୍ଧକାର ଭିତରେ ବୁଡ଼ି ରହିଥିଲେ ବି କିଛି ବି ଯାଏ ଆସେ ନାହିଁ, କାଲି ସନ୍ଧ୍ୟାରେ ଆମ୍ଭେ ଯାହାକୁ ଦର୍ଶନ କଲୁ ତାଙ୍କର ଉପସ୍ଥିତି ପ୍ରମାଣ କରିଦେଉଛି ଯେ ଗୋଟେ ଦିନ ଭଗବାନଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ହେବ। କାହାକୁ ଦେଖିଲେ ଏ କଥା କହିହେବ? ଜଣଙ୍କର ଉପସ୍ଥିତି ପ୍ରମାଣ କରିଦେଉଛି ଯେ ଗୋଟେ ଦିନ ଭଗବାନଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ହେବ। ଭଗବାନଙ୍କୁ ନ ଦେଖିଲେ ଏ କଥା କହିହେବ କି? ତେଣୁ ସିଧା ସିଧା ମାଆଙ୍କୁ ଜଣାଇଦେଲେ ଯେ ଶ୍ରୀ ଅରବିନ୍ଦ ଭଗବାନ, ଶ୍ରୀ ଅରବିନ୍ଦ ଆମକୁ ଚିହ୍ନେଇ ଦେଲେ ଯେ ମାଆ ହେଉଛନ୍ତି ଭଗବାନ, ଏବଂ ଏ ଦୁଇ ଜଣ ଯେ ଗୋଟେ ମହାଶକ୍ତିର ଦୁଇଟା ରୂପ, ଦୁଇଟା ଶରୀର, କିନ୍ତୁ ଗୋଟେ ଚେତନା, ଏ କଥାକୁ ଆମକୁ ଅନୁଭବ କରିବାକୁ ପଡ଼ିବ ଭାଇ ଭଉଣୀମାନେ। ଏବଂ ମୁଁ ଗୋଟେ କଥା, ଯାହା ମୋର ବ୍ୟକ୍ତିଗତ ଅନୁଭବ, ଶ୍ରୀ ଅରବିନ୍ଦ କାର୍ଯ୍ୟଧାରାରେ, ଶ୍ରୀ ଅରବିନ୍ଦଙ୍କ ଆନ୍ଦୋଳନରେ କାର୍ଯ୍ୟ କରିବା ପାଇଁ ପ୍ରଥମେ ମୋତେ କନ୍ଭିନ୍ସ ହେବାକୁ ପଡ଼ିବ ଯେ ମା ଶ୍ରୀ ଅରବିନ୍ଦ ଭଗବାନ ବୋଲିକି, ତାପରେ ଅଲଗା ଟାସ୍କ ଭାଇ ଭଉଣୀମାନେ। ଯଦି ସେଇଟା କନ୍ଭିନ୍ସ ଆସିବ ନାହିଁ, ଆପଣଙ୍କୁ ହୁଏତ ଦର୍ଶନଟା ଗମାତିଆ ଲାଗିବ, କଥାଟା ଅବଷ୍ଟ୍ରାକ୍ଟ ଲାଗିବ। ଆଜି ଆମେ କଥା ହେଉଥିଲୁ, ଇଜ୍ ଇଟ୍ ପସିବୁଲ୍, ଏମିତି ହେଇପାରେ? ଗାର୍ଡିଆନ୍ କ'ଣ କହିବେ, ପିଲା କ'ଣ କହିବେ, ମୋର ସହଯୋଗୀ ମୋତେ ସହଯୋଗ କରିବେ କି ନାହିଁ, ମ୍ୟାନେଜମେଣ୍ଟ ବୁଝିବ କି ନାହିଁ? ଏ ପ୍ରଶ୍ନ ସେତେବେଳେ ଆସିବ ଯେତେବେଳେ ମୁଁ ଭାବିବି ଏଇଟା ଗୋଟେ ଶ୍ରୀ ଅରବିନ୍ଦଙ୍କ ନାଁରେ ପ୍ରାଇଭେଟ୍ ସ୍କୁଲ, ମୋ ଅଜା ନାଁରେ ଯେମିତି ଆମ ଗାଁରେ ଗୋଟେ ପ୍ରାଇଭେଟ୍ ସ୍କୁଲ ହେଇଛି, ଗାଁ ଜମିଦାର ନାଁରେ ଯେମିତି ଗୋଟେ ସ୍କୁଲ ହେଇଛି, ସ୍ୱାଧୀନ ସଂଗ୍ରାମ ନାଁରେ ଯେମିତି ସ୍କୁଲଟେ ହେଇଛି, ସେମିତି ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁରେ ଯେମିତି ସ୍କୁଲଟା ହୁଏ, ସେମିତି ଯଦି ଶ୍ରୀ ଅରବିନ୍ଦଙ୍କ ନାଁରେ ସ୍କୁଲଟେ ହେଇଛି, ତେଣୁ ସେ ତାଙ୍କ ନାଁରେ ଗୋଟେ ଯଦି ପ୍ରାଇଭେଟ୍ ସ୍କୁଲର କନସେପ୍ଟ ଅଛି, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲର ପ୍ରାଇଭେଟ୍ ଟିଚର ବୋଲି ଯଦି ମୋର ପରିଚୟ ଅଛି, ତାହେଲେ ଏ କିଛି ବି ଭଲ ଲାଗିବନି। ଜଣେ କହିବେ ପାଠ ତ ପଢ଼େଇବୁ, ପାଠ୍ୟକର କାହିଁ କରିବୁ, ପାଠ ପଢ଼ିବୁ ମାଆଙ୍କୁ କାହିଁ ପଢ଼ିବୁ, ବହୁତ ବଢ଼ିଆ ବଢ଼ିଆ ଯୁକ୍ତି ସବୁ ଆସେ, ଏବଂ ସବୁବେଳେ ଗୋଟେ ହବ ନାହିଁର ଭାବ ଧରିକି ଆମେ ବସିଥାଉ। ତେଣୁ ପ୍ରଥମ କଥା ହେଉଛି ଭାଇ ଭଉଣୀମାନେ, ମୋତେ ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ିବାକୁ ପଡ଼ିବ। କାଲି ବି ତାପସ ଭାଇ ଏକ୍ଜାକ୍ଟଲି କଥା କହୁଥିଲେ, ଦର୍ଶନକୁ ପଢ଼ିବାକୁ ହେବ, ବୁଝିବାକୁ ହେବ। ମୁଁ ତ ଆଉ ଗୋଟେ ସିଧା ସିଧା କହିବି, ମୋତେ ମା ଶ୍ରୀ ଅରବିନ୍ଦଙ୍କୁ ଭଗବାନ ବୋଲି ସ୍ୱୀକାର କରିବାକୁ ହେବ। ଯଦି ଟିକେ କେଉଁଠି ଡାଉଟ୍ ଅଛି ଭାଇ ଭଉଣୀମାନେ, ତାର ସୂତ୍ର ଦିଆହେଇଛି। ଯଦି ଆପଣ ଲାଗୁଛି ହଁ ହଁ ବଡ଼ ଭାଇମାନେ କହୁଛନ୍ତି ମା ଶ୍ରୀ ଭଗବାନ ବୋଲିକି, ସତ କି ମିଛ ଯଦି ବୋଧ ଲାଗୁଛି, ବାବାଜୀ ମହାରାଜ ତାର ଗୋଟେ ପ୍ୟାଟର୍ନ ମେଡ଼ିସିନ୍ ଦେଲେ, କହିଲେ ନିୟମିତ ଶ୍ରଦ୍ଧା ସହକାରେ ପାଠଚକ୍ର କଲେ ବିଶ୍ୱାସ ଦୃଢ଼ ହୁଏ। ଯଦି ବିଶ୍ୱାସରେ କେଉଁଠି କମି ଅଛି, ନିୟମିତ ପାଠ୍ୟକର କରିବେ, କେମିତି କରିବେ, ଶ୍ରଦ୍ଧା ସହକାରେ କରିବେ, ଗବେଷଣା କଲା କଥା କରିବେ, ଖୋଜିଲା ଭଳିଆ କରିବେ। ମୁଁ ଗୋଟେ ଖୋଜୁଛି, ଯେମିତି ସେ କହୁଥିଲେ ଯଦି ଭଗବାନ ବୋଲି ସଂସାରରେ କିଏ ଜଣେ ଅଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବାକୁ, ସାକ୍ଷାତ କରିବାକୁ ଚାହେଁ,
ସେଇ ଦୃଷ୍ଟିକୋଣରେ ମୁଁ ବସିକି ମାଆଙ୍କୁ ଆବିଷ୍କାର କରିବାକୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅବସ୍ଥାରେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଯଦି ରୀତିମତ ମୁଁ ଯଦି ତପସ୍ୟା କଲା ଭଳିଆ ଘଣ୍ଟେ ହଉ ଦେଢ଼ ଘଣ୍ଟା ହଉ ବସିଥିବି ସମୂହ ଭାବରେ ଭାଇ ଭଉଣୀମାନେ ଗୋଟିଏ ଦିନ ତାଙ୍କର ସାକ୍ଷାତ ଦର୍ଶନ ମିଳିବ ଏବଂ ତାପରେ ଅନୁଭବ ହବ ହଁ ସେ ଭଗବାନ ବୋଲିକି ଏବଂ ସେ ଯେତେବେଳେ କାର୍ଯ୍ୟ କରିବା ଆରମ୍ଭ କଲେ ତାଙ୍କର କାର୍ଯ୍ୟ ହେଉଛି ମାନବୀୟ ରୂପାନ୍ତର ହେବ ଏଇ ମୋର ଜୀବନଟା ଦିବ୍ୟ ଜୀବନରେ ପରିଣତ ହେବ ସ୍ୱାର୍ଥ ଅହଂକାରର ମଣିଷ ଗୋଟେ ଦିବ୍ୟ ଚେତନାକୁ ଯିବ ଏବଂ ତାର ପ୍ରୋସେସ୍କୁ କହିଲେ ଏ ପ୍ରୋସେସ୍କୁ କୁହାଗଲା ଟ୍ରାନ୍ସଫର୍ମେସନ୍ ମଣିଷ ଯେଉଁ ନୂଆ ମଣିଷ ହେବ ଏ ପ୍ରୋସେସ୍ ଟ୍ରାନ୍ସଫର୍ମେସନ୍ ଏବଂ କିଏ କରିବ କେଉଁ ପାୱାର କରିବ ପାୱାର ହେଉଛି ସୁପ୍ରାମେଣ୍ଟାଲ କନସିୟସନେସ୍ ପ୍ରୋସେସ୍ ଦେଇଦେଲେ ପାୱାର ଦେଇଦେଲେ ଏବଂ ତାପରେ ଦାୟିତ୍ୱ ଦେଲେ ଯେଉଁମାନେ ଏଇ ବାଟରେ ଯିବାକୁ ଚାହୁଁଛନ୍ତି ତାଙ୍କୁ ମୁଁ ଆହ୍ୱାନ କରୁଛି ଯେଉଁମାନେ ମାନବତ୍ୱକୁ ଅତିକ୍ରମ କରିକି ମାନବ ଭିତରେ ଥିବା ପଶୁତ୍ୱକୁ ଅତିକ୍ରମ କରିକି ଦେବତ୍ୱକୁ ଧାରଣ କରିବାକୁ ସମ୍ମତ ପ୍ରଦାନ କରୁଛି ତାକୁ ଡାକୁଛି ବୋଲି ମାଆ କହୁଛନ୍ତି ଆହ୍ୱାନ କରୁଛି ଏଟାକୁ ଦୁର୍ଯ୍ୟବଶ ଯାତ୍ରୀ କହୁଛନ୍ତି ଭାଇ ଭଉଣୀମାନେ ସବୁ ଛାଡ଼ିଦେବା ସହଜ ଲୋକ ଘରଦୁଆର ଛାଡ଼ି ଦେଇକି ଅର୍ଥ ଛାଡ଼ି ଦେଇକି ସଂସାର ଛାଡ଼ି ଦେଇକି ସ୍ତ୍ରୀ ପିଲା ଛାଡ଼ି ଦେଇକି ବାହାରକୁ ପଳାଇଛନ୍ତି ମାଆ ପ୍ରଶ୍ନ କରିଛନ୍ତି ଅହଙ୍କାର ଛାଡ଼ିପାରିବୁ ପଶୁତ୍ୱ ଛାଡ଼ିପାରିବ ରାଗ ଛାଡ଼ିପାରିବ ମୁଁ ମଝିରେ ଯେଉଁମାନେ ଟିକିଏ ଭକ୍ତିଆ ଭାବ ଦେଖନ୍ତି ମୁଁ ପଚାରେ ଭଗବାନଙ୍କ ଭକ୍ତ ହେବା ପାଇଁ ଭାଇ ଭଉଣୀମାନେ ମାଛ ଛାଡ଼ିବା ଦରକାର ନା ମିଛ ଛାଡ଼ିବା ଦରକାର ଜଣେ ମୁଁ ଭକ୍ତ କେମିତିଆ ଭକ୍ତ ନାଇଁ ମୁଁ କାର୍ତ୍ତିକିଆ ଭକ୍ତ ଶ୍ରୀ ଅରବିନ୍ଦ ମା ପାଖକୁ ଆସିଲେ ତାକୁ ମିଛ ଛାଡ଼ିବାକୁ ପଡ଼ିବ ବହୁ ସମୟରେ ମୋର ଗୋଟେ ବୋଧ ଆସେ ଭାଇ ଭଉଣୀମାନେ ଆମେ ଦଳେ ଲୋକ ମା ଶ୍ରୀ ଅରବିନ୍ଦଙ୍କୁ ମାନୁ ମା ସହିତ କଥାକୁ ମାନୁ ନା ମା ସହିତ କେମିତି ମାନୁ ମୁଣ୍ଡିଆ ମାରିବୁ ପାଟ କରିବୁ ଦୁର୍ଗାସ୍ତ ଘୋଷ ଦେବୁ ଘଣ୍ଟେ ପୁରା ଏକଦମ ଭଦ୍ର ଶାନ୍ତ ଶିଷ୍ଟ ବୋଲି ବସିଥିବୁ କିନ୍ତୁ ରାଣ ବି ଖାଇଛୁ ମା ସହିତ କେଉଁ କଥା ମାନିବୁ ନାହିଁ ସେ କହିଲେ ଯେ କେବେ ମିଛ କହିବ ନାହିଁ ମାନି ହେବ ପରିସ୍ଥିତି ଯାହା ହଉ ନା କାହିଁକି କେତେବେଳେ ବ୍ୟସ୍ତ ହେବ ନାହିଁ ମାନି ହେବ ମାନସିକ ଶାନ୍ତି ନିରବତା ପାଇଁ ପରଚର୍ଚ୍ଚା କରିବ ନାହିଁ ମାନି ହେବ କେଉଁଟା ମାନି ହେବ କହୁନାହାନ୍ତି କ'ଣ ମାନୁଛୁ କେବେ କ୍ଷମା କରିବେ ଯଦି କିଏ ମାନୁଥିବେ ସାଧନା କାହାର କେମିତି ଜଣାପଡ଼େନି ଭାଇ ଭଉଣୀ ଯଦି କିଏ ମାନୁଥିବେ ତାଙ୍କୁ ନମସ୍କାର କିନ୍ତୁ କେବେ ଟିକେ ନିରବରେ ବସି ଭାବିବେ ମୁଁ ତାଙ୍କର କେଉଁ କେଉଁ କଥାକୁ ମାନିଛି ଆସକ୍ତିରୁ ମୁକ୍ତ ହେବ ମୁଁ ତ କହେ ଆଜିକାଲି ସ୍ତ୍ରୀ ପିଲାର ଆସକ୍ତି କମ୍ ମୋବାଇଲ ଆସକ୍ତି ବେଶୀ ଛାଡ଼ିପାରିବେ ଆସକ୍ତି ସାଇକୋଲୋଜି କହୁଛି ଗୋଟେ ଝିଅ ପିଲାଟେ ଦିନକୁ 635 ଥର ମୋବାଇଲକୁ ଚାହିଁବ ପୁଅ ପିଲାଟେ 472 ନା କେତେ ଲେଖାଇଛି ସାଇକୋଲୋଜି ଏଇଟା ରିସର୍ଚ୍ଚ କଥା ହେବନି ରାତି 12 ନିଦ ହେଇଗଲା କ'ଣ କରିବେ କହିଲେ କିଛି କଥା ଦରକାର କାରଣ ତା ମୁହଁକୁ ନ ଚାହିଁଲେ ବିଷାଦ ହେଇଯାଉଛି ମଣିଷ ଆସକ୍ତିରୁ ଛାଡ଼ିବେ କେମିତି ଏବଂ ସେମିତି ଭୟଙ୍କର ଅବସ୍ଥାରେ ସେ କହୁଛନ୍ତି ଏଇ ଯେଉଁ ଛୋଟିଆ ଛୋଟିଆ ଆସକ୍ତି ଅହଙ୍କାର ସ୍ୱାର୍ଥ ଲୋଭ ମୋହ ମାୟା ଆକ୍ରମଣ ଅନ୍ୟକୁ କବ୍ଜା କରିବା ଯେଉଁ ଭାବ ଆଉ ଜଣକୁ ରାମପୁଡ଼ି ଦେବାର ଭାବ ଆଉ ଜଣକୁ ଦମନ କରିବାର ଭାବ କବ୍ଜା ଭିତରେ ପଞ୍ଝା ଭିତରେ ରଖିବା ଭାବ ମଣିଷ ସବୁବେଳେ ଚାହୁଁଥାଏ ମୋ ପଞ୍ଝା ଭିତରେ ସମସ୍ତେ ରହିବେ ଏଇଟା ବାଘ ନା କେଉଁଟା ହଉ ମୋର ନିୟମ କାନୁନରେ ସମସ୍ତେ ଥିବେ ମୁଁ ଯାହା ଜାଣିଛି ଠିକ୍ ଜାଣିଛି ମୁଁ ତ ଭାବେ ବାଘ ବରଂ ଟିକେ ସରଳିଆ ଥିବ ଏଇଟା ତ ଭୟଙ୍କର ବାଘ ଏମିତି ଗୋଟେ ମାନବୀୟ ଜୀବନ ଭିତରେ ମା ଆସିକି ଆମକୁ କହିଲେ ଭାଇ ଭଉଣୀମାନେ ଯେ ଆମର ଜୀବନଟା କ'ଣ କେଉଁ ଜାଗାରେ ଅଛୁ ଏବଂ ଗୋଟେ ବହୁତ ବଡ଼ ସତର୍କବାଣୀ ସିଦ୍ଧ ଦେଇଛନ୍ତି ଭାଇ ଆପଣମାନେ ଟିକେ ବିଚାର କରିବେ କି ବସିକି ଯଦି ମଣିଷ ଏହି ରୂପାନ୍ତରର କାର୍ଯ୍ୟକୁ ଗ୍ରହଣ କରିକି ଦେବତ୍ୱକୁ ଧାରଣ ନ କରେ ବାଇ ଡିଫଲ୍ଟ ମଣିଷ ପଶୁତ୍ୱ ଆଡ଼କୁ ଚାଲିଯିବ ମୁଁ ତ ନିଜେ ଭାବୁଥିଲି ହଁ ଛାଡ଼ ଯେ ରୂପାନ୍ତର ହେଉଛି ସାଧନା କରିକି ଆମେ ତ ମଣିଷ କି ଭଲ ଅଛୁ ଅସୁବିଧା କ'ଣ ଅଛି ଆମେ ମଣିଷ କହୁଛୁ ଖାଉଛୁ ପିଉଛୁ ବୁଲୁଛୁ ଅସୁବିଧା କ'ଣ ଅଛି ରହିପାରିବେନି ଖସିବେ ସ୍ୱର୍ଗ ଅବା ରସାତଳ ନହେଲେ କହିଥାନ୍ତି ସ୍ୱର୍ଗ ବା ମର୍ତ୍ତ୍ୟ କହିଥାନ୍ତି ବାଛିନିଅ ସ୍ୱର୍ଗ ବା ମର୍ତ୍ତ୍ୟ ରହିବନି ଆଉ ଦୁଇ ଗୋଡ଼ିଆ ପଶୁ ହେବେ ନା ଦେବତା ହେବେ ନିଷ୍ପତ୍ତି ନେବାକୁ ପଡ଼ିବ
ମଣିଷ ହିଁ ରହିପାରିବେନି, ମୋତେ ଆଗକୁ ଯିବାକୁ ହେବ। ଏବଂ ସେହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ମା ଯେଉଁ ପହଞ୍ଚିଲେ ଭାଇ ଭଉଣୀମାନେ, ଆପଣ ଜାଣୁଛନ୍ତି ଆଜିକାଲି ଯେଉଁମାନେ ରୂପାନ୍ତରଣ ପ୍ରଚେଷ୍ଟା କରୁନୁ, ଆମେ ବି ଗୋଟେ ଛୋଟିଆ ଛୋଟିଆ ହେଇକି ଅଛୁ ଯେ ମାଆଙ୍କ ନାମ ଜପ କରିକି ପଶୁତ୍ୱକୁ ଧାରଣ କରିବା କେତେ ଭୟଙ୍କର ଜାଣିଛ, ଛଦ୍ମ ରୂପ ନୀଳବର୍ଣ୍ଣ ଶୃଗାଳ ସେମିତି ନୁହଁ। ବଢ଼ିଆ ଧ୍ୟାନ କରୁ, ବଢ଼ିଆ ପାଠ୍ୟକର କରୁ, ଭଲକି ସାବିତ୍ରୀ ବୁଝେଇ ପାରିଛି, ଦିବ୍ୟ ଜୀବନ ଗ୍ରନ୍ଥଙ୍କୁ ନଅ ଥର ପଢ଼ି ଦେଇଛି, ମୁଖସ୍ଥ ଅଛି, ଏବଂ ପୁରା କହୁଥିବି ଜାଣିଛ ଏତିକି ବହିର ଏତିକି ନମ୍ବର ଲାଇନ୍ ସେତିକି ଅଛି। ମୁଁ କହିଲି ତମେ ମା ସୁନ୍ଦରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛ ନା ବହିକୁ ଇଣ୍ଟ୍ରୋଡ୍ୟୁସ୍ କରିଛ? ତାପରେ ଓହ୍ଲେଇଲେ କହିବେ ଜାଣିଛ ରୁଟି ନହେଲେ ଖାଇପାରିବିନି, ମୋ ପାଇଁ ରଖିଥିବ। ଏରେ ଏବେ ରୂପାନ୍ତର କହୁଥିଲ, ରୁଟି କୁଆଡ଼େ ଆସିଲା? ବିଚରା ମଣିଷ, ଏ ଦୁଇ ପ୍ରକାର ଚରିତ୍ର ଯେଉଁ ମଣିଷ ଭାସୁଛି ସେ କଥା ଉପରେ କୁଠାରଘାତ କରି ଶ୍ରୀମନ୍ଦେବ କହୁଛନ୍ତି, ଗୋଟେ ଓରିଜିନାଲ ପର୍ସନାଲିଟି, ରିଏଲ ପର୍ସନାଲିଟି, ଯଥାର୍ଥ ମଣିଷ ଗଢ଼ିବା ପାଇଁ ଯେଉଁ ମା ସୁନ୍ଦର ପରିଶ୍ରମ କରିଛନ୍ତି, ସାଧନା କରିଛନ୍ତି, ତପସ୍ୟା କରିଛନ୍ତି। ଏବଂ ଯଦି କେବେ ସୁଯୋଗ ମିଳେ ଭାଇ ଭଉଣୀମାନେ, ଶ୍ରୀ ଅରବିନ୍ଦଙ୍କର ସମାଧି ଉପରେ ମା ଲେଖିଥିବା ଯଦି ବାଣୀକୁ ଭଲକି ପଢ଼ିବେ, ଅଲ୍ ଆର୍ ଏଚିଭ୍ଡ, ତମେ ସବୁକିଛି ସହ୍ୟ କରିଛ, ପରିଶ୍ରମ କରିଛ, କଷ୍ଟ ସ୍ୱୀକାର କରିଛ, ଆମ ପାଇଁ ସବୁକିଛି କରିଦେଇଛ, ସେ ଆମ ଭଗବାନ। ଏବଂ ଏ ପଶୁତ୍ୱରୁ ମୁକ୍ତ ହେବା ପାଇଁ ମା ଯେଉଁ କ୍ରିୟା ଆରମ୍ଭ କଲେ, ସେ ତ ତପସ୍ୟା କଲେ ଆମେ ଜାଣିଛୁ। ମା ଯେଉଁ ପରୀକ୍ଷା ନିରୀକ୍ଷା ଆରମ୍ଭ କଲେ ଆଶ୍ରମରେ, ବଡ଼ମାନଙ୍କୁ ପରୀକ୍ଷା, ଆଗ ତ ଆଶ୍ରମରେ ବଡ଼ମାନେ ହେଇଥିଲେ, ଛୋଟମାନଙ୍କୁ ତ ପରମିଶନ ନଥିଲା, ବଡ଼ମାନଙ୍କୁ ସେମାନେ ପରୀକ୍ଷା ନିରୀକ୍ଷା କରିଛନ୍ତି ମା ନିଜେ। ହଠାତ୍ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଟା ସୁପ୍ ବଣ୍ଟନ, ସୁପ୍ ତିଆରି ହେଲା, ଆସିଲା ମେଡିଟେସନ ହଲ୍ରେ ରଖାଗଲା, ସୁପ୍ ପାଖରେ ସମସ୍ତେ ମେଡିଟେସନ କଲେ, ମା ବସିଲେ, ଧ୍ୟାନ ହେଲା, ସୁପ୍ ଦିଆଗଲା ଗପେ ଗପେ, ଧ୍ୟାନ ପରେ ପିଇଲେ, ବହୁତ ଦିନ ପରେ ଜଣାପଡ଼ିଲା ଯେ ମା ସେଟା କ'ଣ କରୁଛନ୍ତି, ନିଜ ଅକଲ୍ଟ ପାୱାରକୁ ୟୁଜ୍ କରିକି ସୁପ୍ ଭିତରେ ଗୋଟେ ଶକ୍ତିକୁ ପ୍ରୟୋଗ କରିକି ପିଇବାକୁ ଦେଉଛନ୍ତି। ହଠାତ୍ କିଛି ଲୋକଙ୍କ ଭିତରେ ଗୋଟେ ଅକଲ୍ଟ ପାୱାର ଡେଭଲପ୍ କଲା। ଅକଲ୍ଟ କ'ଣ ହେଲା? ସୂକ୍ଷ୍ମ ଜଗତର ସବୁ ଦୃଶ୍ୟ ଦେଖାହେଲା। ଜଣେ ଭଦ୍ର ବ୍ୟକ୍ତିଙ୍କ ଭିତରେ ଦେଖାଗଲା ଯେ ମା ଶ୍ରୀ ଅରବିନ୍ଦ ସେ ଅତିମାନସ ଜଗତରେ କ'ଣ କ'ଣ କଥା ହେଉଛନ୍ତି ସବୁ ଦେଖିଲା। ସେ ସକାଳୁ ଉଠିକି ରାସ୍ତା ସାରା କହିଲା, ବୁଝ ମୁଁ କାଲି ଦେଖିଲି ମା ସହ କଥା ହେଉଛନ୍ତି, ଏମିତି ତାଙ୍କ ରୂପ, ଏମିତି ବର୍ଣ୍ଣ, ଏମିତି ସବୁ। ଲୋକ ବିଶ୍ୱାସ କରିଛି? କିଏ ବିଶ୍ୱାସ କଲେ? କିଏ ବିଶ୍ୱାସ କଲେ? ଚିଲ୍ଲେ ଚିଲ୍ଲେ କହିଲା, ହେ ମୂର୍ଖ ଗୁଡ଼ାକ, ଏମିତି ଗୁଡ଼ାକ କିଏ ଜାଣିନ, ହେଲା ସବୁ ଏମିତି ହେଉଛି, ମା କେତେ କଥା କରିଛନ୍ତି, ନୂଆ ଗୋଟେ ଜଗତ ଗଢ଼ି ସାରିଲାଣି, ନୂଆ ଗୋଟେ ଜୀବନ ଆସିସାରିଲାଣି, କେହି ବିଶ୍ୱାସ କଲେନି। ଦୁଇ ତିନି ଦିନ ପରେ ପାଗଳ ହେଇଗଲା, ତମ କଥା ଯଦି କିଏ ଶୁଣିବନି, ବୁଝିବନି, ଗ୍ରହଣ କରିବି, ପାଗଳ ହେଇଯିବିନି। ଯେତେବେଳେ ତାର ଦେହ ଖରାପ ହେଲା, ନର୍ସିଂହୋମରେ ଆଡ଼ମିଟ୍ ହେଲା, ଖବର ଚାଲିଗଲା ଶ୍ରୀନ୍ଦ ପାଖକୁ, ଶ୍ରୀନ୍ଦ କହିଲେ ଏଇ ବାଟରେ କରିହେବନି, ଜବରଦସ୍ତି ମଣିଷର ଚେତନାକୁ ପରିବର୍ତ୍ତନ କରିହେବ ନାହିଁ। ମାଆଙ୍କୁ ଶ୍ରୀନ୍ଦ ମନା କଲେ, ଏ ଏକ୍ସପେରିମେଣ୍ଟ ମା ବନ୍ଦ କଲେ। ତାପରେ ମା ସେଇଠି କହିଲେ ଯେ ଏଇମାନଙ୍କ ଦ୍ୱାରା ଏକ୍ସପେରିମେଣ୍ଟ ହେଇପାରିବ ନାହିଁ, ଏକ୍ସପେରିମେଣ୍ଟ ପାଇଁ ଆଉ ଗୋଟେ ଗ୍ରୁପ୍ ଖୋଜିବା ଦରକାର। ଏବଂ ତାପରେ ମା 1943 December 2 ଆରମ୍ଭ କଲେ ଗୋଟେ ଶିକ୍ଷା ବ୍ୟବସ୍ଥା। ଭାଇ ଭଉଣୀମାନେ, ମା ବଡ଼ମାନଙ୍କର ଏକ୍ସପେରିମେଣ୍ଟରେ ମା ଯେତେବେଳେ ଗୋଟେ ଦିଗରୁ ଭଗବାନଙ୍କର ଗବେଷଣା ଯଦି ବ୍ୟତିକ୍ରମ ହେଲା, ଛୁଆମାନଙ୍କୁ ନେଇ ଯେଉଁ ଗବେଷଣା ଆରମ୍ଭ କଲେ, ସେଇ ଗବେଷଣା ହେଉଛି ଶିକ୍ଷା ବ୍ୟବସ୍ଥା। ଗୋଟେ ମାନବୀୟ ଚେତନା ଭିତରେ ଦିବ୍ୟ ଚେତନାକୁ ପ୍ରୟୋଗ କରିକି ପଶୁତ୍ୱକୁ ଅତିକ୍ରମ କରି ଦେବତ୍ୱକୁ ହାସଲ କରିବାର ଯେଉଁ ସ୍ୱପ୍ନ ସେମାନେ ଦେଖିଥିଲେ, ତପସ୍ୟା କରିଥିଲେ, ସେ କାର୍ଯ୍ୟକୁ ସାକାର କରିବା ପାଇଁ ମା ଯେଉଁ ଗବେଷଣା ଆରମ୍ଭ କଲେ, ସେ ଗବେଷଣା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା। ଅବଶ୍ୟ ସେ ପୂର୍ଣ୍ଣାଙ୍ଗ ନାଁ ନଥିଲା, ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ। ଆମେ କ'ଣ ପାଇଁ କରିଛୁ? ଆମେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଛୁ କ'ଣ ପାଇଁ କରିଛୁ? 1943 December 2 ଆରମ୍ଭ ହୋଇଥିବା ଯେଉଁ ଗବେଷଣା 1970 July 15 ଓଡ଼ିଶାରେ ଆରମ୍ଭ ହେଲା, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍, ଏବଂ ପଣ୍ଡିଚେରୀରେ ବି ସାଧକମାନେ ଆସିଥିଲେ। ଏବଂ ସେ ସମୟର କାହାଣୀ ସବୁବେଳେ ଭାଇ କହନ୍ତି, ଆମକୁ ଶୁଣିଛୁ, ସେ ଯିଏ ଆସିଥିଲେ କିରିଟ ଯୋଶୀ ଯିଏ ଆସିଥିଲେ, ତାଙ୍କ ଉପରେ ମିଟିଂ ପରେ କୁହାହେଲା ଆମେ ବି ପଣ୍ଡିଚେରୀ ଭଳିଆ ଗୋଟେ ସ୍କୁଲ କରିବାକୁ ଚାହୁଁଛୁ। ସେ କହିଲେ ପଣ୍ଡିଚେରୀ ଭଳିଆ କାହିଁ କରିବ, ତମେ ତମର ଏକ୍ସପେରିମେଣ୍ଟ କର,
ହ୍ୱାଇଟ୍ ବି ଡୁପ୍ଲିକେଟ୍ ପଣ୍ଡିଚେରୀ ଓରିଜିନାଲ ଓଡ଼ିଶା ହେବା ଦରକାର। ଆପଣ ଡୁପ୍ଲିକେଟ୍ ଏକ୍ସ ହେବା ଭଲ ନା ଓରିଜିନାଲ ଆଇ ହେବା ଭଲ? ମୁଁ ଆଜି କ୍ଲାସ୍ରେ ପଚାରୁଥିଲି, ମୁଁ ଡୁପ୍ଲିକେଟ୍ ବାବୁଲି ହେଇ ଭଲ ଲାଗିବ ନା ଓରିଜିନାଲ ବ୍ରଜ ହେଲେ ଭଲ ଲାଗିବ? ଆପଣ ପୁରା ବାବୁଲିଆ ଲାଗୁଛନ୍ତି ଭାଇ କହିଲେ, ସେଇଟା ଡୁପ୍ଲିକେଟ୍ ହେଇଗଲି। ମଧୁବାବୁ ସାଙ୍ଗେ ଲଢ଼ିବି, ମଧୁବାବୁ କାହିଁ ହେବି? ଡୁପ୍ଲିକେଟ୍ ମଧୁବାବୁ କାହିଁ ହେବି? ଓରିଜିନାଲ ଆଇ କାହିଁ ହେବିନି? ଜଣେ କହିଲା ଯେ ଗୋଟେ ଆମ ଗାଁରେ ଗୋଟେ ସାବୁନ ତିଆରି ହେଉଛି ଭାଇ, ପୁରା ଓରିଜିନାଲ ଲକ୍ସ। ମୁଁ କହିଲି ଓରିଜିନାଲ ଲକ୍ସ ଦେଖା କଲେ ବି ଡୁପ୍ଲିକେଟ୍, ଏଇଟା ଓରିଜିନାଲ ହେବା ଦରକାର। ଏବଂ ଏ କଥା ମାଆ ସିନ୍ଦୁ ବାରମ୍ବାର କହୁଛନ୍ତି, ମୋତେ ଓରିଜିନାଲ ହେବାର ଅଛି, ଆଇ ହେବାର ଅଛି, ମୋତେ ଯେଉଁ ଉଦ୍ଦେଶ୍ୟରେ ସଂସାରକୁ ପଠା ହେଉଛି ମୁଁ ତାହା ହେବି। ଏଇ କାମର ପରୀକ୍ଷା ନିରୀକ୍ଷା ମାଆ ଆରମ୍ଭ କଲେ। ଏବଂ ଓଡ଼ିଶାକୁ ଯେଉଁ ସୁଯୋଗ ଦିଆଗଲା ଆପଣମାନେ ଜାଣିବା ଦରକାର, ସେ ସମୟରେ ମାଆ ସଶରୀରେ ଥିଲେ, କାରଣ 1970ରେ ଶିକ୍ଷା ଆନ୍ଦୋଳନ ଆରମ୍ଭ ହୋଇଛି। ମାଆ 73ରେ ଏଇ ସ୍ଥୂଳ ଶରୀର ଛାଡ଼ିଲେ, ମାଆ ସଶରୀରେ ଥିଲେ। ତାହେଲେ ମାଆ ଯଦି ସଶରୀରେ ଥିଲେ, ତାଙ୍କର ଖାଲି ବ୍ଲେସିଂରୁ ଆରମ୍ଭ ହେଲା ନା ସ୍ଥୂଳ ଅନୁମତି ଥିବ? ସ୍ଥୂଳ ଅନୁମତିରେ, ସ୍ଥୂଳ ନିର୍ଦ୍ଦେଶ କହନ୍ତୁ, ମାଆଙ୍କର ସ୍ଥୂଳ ଉପସ୍ଥିତି ଅନୁମତିରେ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ଆରମ୍ଭ ହୋଇଛି। ଏବଂ କିରଣ ଜୋଶୀଙ୍କ ବାକ୍ୟ ହେଉଛି, ମାଆଙ୍କର ଆମ ପ୍ରତି ନିର୍ଦ୍ଦେଶ। କ'ଣ କରିବ ନା, ପଣ୍ଡିଚେରୀ ଗୋଟେ ଦିଗରେ ଏକ୍ସପେରିମେଣ୍ଟ ଚାଲିଛି, ତୁମେ ଗୋଟେ ଦିଗରେ ଏକ୍ସପେରିମେଣ୍ଟ କର। ଏବଂ ମେ ବି ଦିସ୍ ଇଜ୍ ମାଇ ମୋର ବୋଧେ କାଲକୁଲେସନ୍ ହୋଇପାରେ। ପଣ୍ଡିଚେରୀ ଏକ୍ସପେରିମେଣ୍ଟ ହେଉଛି କ'ଣ, ମାଆଙ୍କୁ ଜାଣିଥିବା ସବୁ ଲୋକ, ଭକ୍ତମାନେ ଯେଉଁମାନେ ମାଆଙ୍କ ପାଖରେ ଛୁଆମାନଙ୍କୁ ଦେଇଦେବେ ଡୋନେସନ୍, ମା ଏଇଟା ତୁମର ଛୁଆ, ମୋତେ 15 ବର୍ଷ ମୁଁ କିଛି ପଚାରିବିନି, ସେଇମାନେ ସ୍କୁଲରେ ପଢ଼େଇବେ। ଆପଣ ଯଦି ତାଙ୍କ ଶିକ୍ଷା ଭଲ ଦେଖିବେ, କ'ଣ ପଢ଼ା ହେଉଛି ପଚାରି ପାରିବେ ନାହିଁ, କରିକୁଲମ୍ କ'ଣ ପଚାରି ପାରିବେ ନାହିଁ, ମଝିରେ କିଛି କିଛି ବୁଝିପାରିବେ ନାହିଁ, ସେମାନେ କିଛି ଶିକ୍ଷା ଅଛି କିଛି କହିବେନି। ତାର ଅର୍ଥ ଆପଣ ଭାବି ନିଅନ୍ତି ଯେ ନଲେଜ୍ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ପିଲାକୁ ମାଆଙ୍କ ପାଖରେ ଦେଇଦେଲେ, ନଲେଜ୍ ପରେ ସେ ପିଲା ଆସିବ କି ନାହିଁ ବି ଡାଉଟ୍ ଅଛି ଆପଣଙ୍କ କୋଳକୁ ଗଲା ସେଇଟା ମାଆଙ୍କ ପାଖକୁ। ଏଇଠି କ'ଣ ହେଲା ନା, ଏଇଠି ଲୋକମାନଙ୍କୁ ଆଣିକି ତାପରେ ମାଆଙ୍କ ଧାରାକୁ ବୁଝିବାର ହେଲା, ରିଭର୍ସ ଏକ୍ସପେରିମେଣ୍ଟ। ତେଣୁ ପଣ୍ଡିଚେରୀକୁ ଆଉ ଓଡ଼ିଶାକୁ ତୁଳନା କରିବେ ନାହିଁ, ଜାଣିଥିବା ଲୋକମାନଙ୍କୁ ଏକ୍ସପେରିମେଣ୍ଟ କଲେ ପଣ୍ଡିଚେରୀରେ, ନ ଜାଣିଥିବା ଲୋକମାନଙ୍କ ଛୁଆକୁ ଆଣିକି ଏ ଭିତରେ ପ୍ରବେଶ କରିକି ସେଇ ଲୋକମାନଙ୍କ ଭିତରେ ନୂଆ ଚେତନାର ସମ୍ବାଦ ଦେବାର କାମ ଆରମ୍ଭ ହେଲା ଓଡ଼ିଶାରେ। ତେଣୁ ବହୁ ସମୟରେ ପଣ୍ଡିଚେରୀର ଆଉ ଏଥିରେ ଲକ୍ଷ୍ୟ ଆଦର୍ଶ ସିନା ଏକା ହୁଏ, ପଦ୍ଧତି ଏକା ହୁଏନି, ଅବସ୍ଥା ଏକା ହୁଏନି, ଆମେ ସବୁ ତୁଳନା କରୁ। ପଣ୍ଡିଚେରୀ ଏମିତି ହେଉଛି କି କହିଲି, ମୁଁ କହେ ତୁମେ ଆଗ ପଣ୍ଡିଚେରୀ ହେଉନ, ତାପରେ ହେବ କି ନାହିଁ ଦେଖାଯିବ। ଏବଂ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହେଲା ଭାଇ ଭଉଣୀମାନେ, ଯେଉଁ ପ୍ରୟୋଗ ଆଜି ସୌଭାଗ୍ୟକ୍ରମେ ଓଡ଼ିଶାରେ 50 ବର୍ଷ ପୂର୍ତ୍ତି ହୋଇଛି, 2020ରେ ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷାର ସୁବର୍ଣ୍ଣ ଜୟନ୍ତୀ ହୋଇଗଲା। ଆମେ ସମସ୍ତେ ଭାବୁଥିଲୁ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କେମିତି ହେବ, ବଡ଼ ମିଟିଂ ଫିଟିଂ ହୋଇକି ବହୁତ ଯୋଜନା ହୋଇଥିଲା। ଏବଂ ମା ସେ ଯୋଜନାକୁ ସ୍ୱୀକୃତି ପ୍ରଦାନ କଲେନି, ନାଇଁ ନାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାର 50 ବର୍ଷଟା ଏମିତି ଘୋଘା ଠୋଠାରେ ହୋଇପାରିବନି, ଆତ୍ମନିରୀକ୍ଷଣ କରିବାକୁ ପଡ଼ିବ, ଅନୁଶୀଳନ କରିବାକୁ ପଡ଼ିବ, ଅଧିକୃତ ତର୍ଜମା କରିବାକୁ ପଡ଼ିବ। ଆମେ ଯେଉଁ କଥାକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲୁ ସେଇଠି ଅଛୁ କି ନାହିଁ, ଏକ ଆତ୍ମମନ୍ଥନ ପାଇଁ ଆମକୁ ସୁଯୋଗ ଦିଆଗଲା। 2 ବର୍ଷ ଏଭ୍ରିଥିଂ ଷ୍ଟପ୍, ମାଆ ସବୁ କାର୍ଯ୍ୟକୁ ବନ୍ଦ କରିଦେଇ କହିଲେ, ଜଣେ କିଏ ହ୍ୱାଟ୍ସଅପ୍ରେ ଗୋଟେ ମେସେଜ୍ ପଠାଇଲେ, ଭାଇ ସବୁଆଡ଼େ ଲକ୍ଡାଉନ୍ ସଟ୍ଡାଉନ୍। ସେ କହିଲେ, ଯଦି ଭାଇ ଭଉଣୀମାନେ ବାହାରକୁ ଯାଇ ହେଉନାହିଁ, ଭିତରକୁ ପଶିବା ସମୟ ଆସିଗଲା, ଗୋ ଇନ୍ସାଇଟ୍। 2 ବର୍ଷ ସମୟ ଦିଆହେଇଥିଲା ଭାଇ ଭଉଣୀମାନେ ନିଜକୁ ଆତ୍ମନିରୀକ୍ଷଣ କରିବା ପାଇଁ, ନିଜ ମନ୍ଥନ କରିବା ପାଇଁ, ଚିନ୍ତନ କରିବା ପାଇଁ, ମା ସେନଙ୍କ ପୁସ୍ତକ ପଢ଼ିବା ପାଇଁ, ଅଧିକ ଗବେଷଣା କରିବା ପାଇଁ। ସେ ସମୟକୁ ସଦୁପଯୋଗ କରିଛୁ କି ନାହିଁ ମୁଁ ସେଇଟା କହୁନାହିଁ, କିଏ କରିଛି କିଏ କରିନଥିବ, ବହୁତ ଲୋକ କରିଥିବେ ବି, କିନ୍ତୁ ସମୟର ଅପଚୟ କରୁଛୁ ନା ବ୍ୟବହାର କରିଛୁ, ଏଇଟା ଆମର ନିଜ ଉପରେ ନିର୍ଭର କରିଛି। ଆଜି ଯେତେବେଳେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ସେ ଅବସରରେ କିଛି ଭାଇମାନଙ୍କ ଭିତରେ ଆସିଲା ଗୋଟେ କଥା ଯେ ଆମେ ଟିକେ ସିନିୟର ଭାଇ ପାଖରେ ମିଶିବା, କାକତାଳିକ ହେଇଥିବ ନା ମାଆଙ୍କର ଇଚ୍ଛା ଥିବ, ଘଟଣା କିଛି କାକତାଳିକ ହେଉଛି କି? ଭାରତବର୍ଷ ସ୍ୱାଧୀନ ଯଦି କାକତାଳିକ ନୁହଁ, ଏଡ଼େ ବଡ଼ ଘଟଣା ଇଭେଣ୍ଟ, ଆମର ଛୋଟିଆ ଇଭେଣ୍ଟ କେମିତି କାକତାଳିକ ହେବ? ଆମେ ସ୍ୱୀକାର କରିବା, ମାଆ ଚାହିଁଲେ ଆମମାନଙ୍କୁ ଡାକିକି ପଚାରୁଛନ୍ତି ମାଆ ଆମ କାନରେ, ଆମେ ଯେଉଁ ଉଦ୍ଦେଶ୍ୟରେ
ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାକୁ ଆରମ୍ଭ କରିଥିଲୁ ଓଡ଼ିଶାରେ, ଆମେ କେଉଁ ଜାଗାରେ ଛିଡ଼ା ହେଇଛୁ, କେଉଁ ଜାଗାରେ ଛିଡ଼ା ହେଇଛୁ? ଏଇଟା ଭାଇ ଭଉଣୀମାନେ ନିଜକୁ ଆଉ ଥରେ ପଚାରିବେ କଥା। ଜଣେ କେଉଁ ଭାଇ ଜଣେ କହିଲେ, ଭାଇ ମୋତେ ଭାଇ ବେଶୀ ମୁଁ ପଶିନି, 10 ବର୍ଷ ହେଇଛି, ମୁଁ ବିଷୟ ଜାଣିନି, ଏତେ କଥା ବୁଝିନି, ସୌଭାଗ୍ୟର କଥା କି ଦୁର୍ଭାଗ୍ୟ କଥା ମୁଁ କହୁନାହିଁ। ଏଇ ଭିତରେ ବହୁତ ଭାଇ ବାପାମାନେ ଅଛନ୍ତି ଯେଉଁମାନେ ଶିକ୍ଷା ବହିକୁ ଭଲକି ଦେଖିନାହାନ୍ତି। କହିଲେ ଭାଇ ଏଇ ପାଠଟା କେଉଁଠି ଅଛି, ସେ ଯେଉଁ ଖାତାରେ ଦିଆହେଇଛି, ସେଇଟା ଗୋଟେ ଶିକ୍ଷା ବହିରେ ସେମିତି ଚାପ୍ଟରଟେ ଅଛି, ମୁଁ ପଢ଼ିନି। ମୁଁ ଗଣିତ ପଢ଼ିଛି, ବିଜ୍ଞାନ ପଢ଼ିଛି, ବଡ଼ ବଡ଼ ନୋଭେଲ ପଢ଼ିଛି, ବଡ଼ ବଡ଼ ଡିକ୍ସନାରୀ ପଢ଼ିଛି, ବହୁତ ବହି ପଢ଼ିଛି, ବଟ୍ ମୁଁ ଶ୍ରୀଚନ୍ଦ୍ରକୁ ପଢ଼ିନି। ଏବଂ ଆପଣ 10 ବର୍ଷ ହେଇଥାନ୍ତୁ, 15 ବର୍ଷ ହେଇଥାନ୍ତୁ ଭାଇ ଭଉଣୀମାନେ, ଆମେ କେହି ବି ଜଣେ ଇଣ୍ଡିଭିଜୁଆଲ ପର୍ସନ୍ କେବଳ ନୁହଁ, ଆମେ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦିସ୍ ଅର୍ଗାନାଇଜେସନ୍। ଆମେ ସମସ୍ତେ 52 ବର୍ଷର ଏକ୍ସପିରିଏନ୍ସ ପର୍ସନ୍। ମୋର ଗୋଟେ ମୋଟରସାଇକେଲ ଅଛି, ସେ ମୋଟରସାଇକେଲର 18 ବର୍ଷ ହେଇଗଲା। 3 ଦିନ ତଳେ ମୋଟରସାଇକେଲରେ ମୁଁ ଗୋଟେ ଛୋଟିଆ ନଟ୍ ଲଗାଇଲି। ଭାଇ ମାନେ ନଟ୍ଟା ଯେତେବେଳେ ଗୋଟେ ବୋଲ୍ଟଟେ କି ନଟ୍ଟେ ମୋଟରସାଇକେଲ ଲାଗିଗଲା, ସେ ନିଜକୁ ବୋଲ୍ଟ କହିବ ନା ନିଜ ମୋଟରସାଇକେଲ ହେଇଗଲା? ସେ ବୋଲ୍ଟର ବୟସ କେତେ, 3 ଦିନ ନା 18 ବର୍ଷ? ସେ ବୋଲ୍ଟ କହିବ, ନାଇଁ ଆଜ୍ଞା ମୁଁ ଜାଣିନି, ଯୁଆଡ଼େ ପାଠରେ ପଳାଉଛି, ମୁଁ 3 ଦିନର ଲୋକ, ବୁଝିପାରିନି, କହିବ ଆଉ। ଯେତେବେଳେ ମୁଁ ଆସି ଗୋଟେ ସଂଗଠନ ସହିତ ମିଶିଗଲି, ଗୋଟେ ଆନ୍ଦୋଳନ ସହିତ ମିଶିଗଲି, ମୁଁ କହିପାରିବିନି ମୁଁ 10 ବର୍ଷର ଲୋକ ବୋଲିକି। ମୁଁ 3 ଦିନ ଲୋକ ନୁହଁ, ବର୍ଷକ ଲୋକ ନୁହଁ, ମୁଁ ଗୋଟେ 52 ବର୍ଷର ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ସେଇଥିପାଇଁ ଆମେ କଥା ହେଉଥିଲୁ, ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏ ଭିତରେ ମୁଁ ଇନଭଲ୍ଭ। କିନ୍ତୁ କଥା ହେଉଛି, ମୁଁ ନିଜକୁ ଆଜି ପର୍ଯ୍ୟନ୍ତ ଖାଲି ଇଣ୍ଡିଭିଜୁଆଲଟି କରି ରଖିଛି ନା କଲେକ୍ଟିଭ୍ କରି ରଖିଛି? ତମ ସ୍କୁଲରେ ପଢ଼ା ହେଉନି, ଆମ ସ୍କୁଲରେ ହେବନି, ଆମ ସ୍କୁଲର ଟିଚରମାନେ ସହଯୋଗ କରିବେନି, କେତେ ଦିନ ତମର ଆମର ହେଉଥିବୁ? ମୁଁ ଗୋଟେ ଶିକ୍ଷକ ନା ମୁଁ ଗୋଟେ ପାର୍ଟ ଅଫ୍ ଆୱାର ଇନଷ୍ଟିଚ୍ୟୁସନ୍? ମୋ ସ୍କୁଲରେ ସେ ଭାଇ ଯଦି ମୋତେ କିଛି ମନା କରୁଛି, ମୁଁ କହିପାରିବିନି କି ଆମ ସ୍କୁଲରେ ଟିକେ ଅସୁବିଧା ହେଉଛି ବୋଲିକି? ସେ କରୁଛି କେମିତି କହିବି ମୁଁ, ଆଉ ସେ ପୁଣି କିଏ? ଆମ ସ୍କୁଲ ତା ସ୍କୁଲ କ'ଣ ପୁଣି? ସବୁ ତ ମାଆଙ୍କ ସ୍କୁଲ। ଓଡ଼ିଶାରେ ଯଦି କେଉଁ କୋଣରେ ଗୋଟେ ଏକ୍ସପେରିମେଣ୍ଟ ହେଉଛି, ଯାହା ହଉ ତାଙ୍କ ସ୍କୁଲରେ କରିଦେଲେ, ଭାଇ ଆମ ସ୍କୁଲରେ ତ ପ୍ରଶ୍ନ ନୁହଁ, ଏଇଟା କେଉଁଠୁ ଆସିଲା? ଆମର ମାଆଙ୍କ କୃପାରୁ ଓଡ଼ିଶାର କେଉଁ ଗୋଟେ କୋଣରେ, ନିଭୃତ କୋଣରେ ବି ମାଆଙ୍କ କାର୍ଯ୍ୟର ଏକ୍ସପେରିମେଣ୍ଟ ହେଉଛି। ତମେ ଏଇଠି କରିପାରୁନ, ୟୁ ହେଲ୍ପ ଦେୟାର ସାଇକୋଲୋଜିକାଲି ଅଲସୋ। ଗୋଟେ ଘରେ ମୁଁ କହୁଥିଲି କ୍ଲାସ୍ରେ, ଗୋଟେ ଘରେ 9 ବଖରା ଆଜ୍ଞା, କେତେଟା କୋଠରେ ରୋଷେଇ ହେବ? କାହିଁ ଯାହା କୋଠରେ ସେ ରୋଷେଇ କରୁନ, କେଉଁଠି ଖାଇବ, କେଉଁଠି ଶୋଇବ? ସମଗ୍ର ଓଡ଼ିଶାରେ ଯଦି 5ଟା ଜାଗାରେ ଏକ୍ସପେରିମେଣ୍ଟ ହେଲା, ସେଇଟା ହେଉଛି ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର ଗବେଷଣା। ଆମକୁ ତା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, ତାକୁ ସହଯୋଗ କରିବାକୁ ପଡ଼ିବ, ସାଇକୋଲୋଜିକାଲି, ଇମୋସନାଲି, ଫିଜିକାଲି, ଏଭ୍ରିଥିଙ୍ଗ। ସେଇଟା ତାଙ୍କର ନୁହଁ, ସେଇଟା ଆମର। ଏବଂ ସେଇଠି ଯେଉଁ କିଛି ଏନର୍ଜି, ଯେଉଁ ପ୍ରୋସେସ୍ଟା ଆମେ ପାଉଛୁ, ତାପରେ ତାକୁ ଆମେ ୟୁଜ୍ କରିବାକୁ ପଡ଼ିବ। ମୋର ଯଦି ପରିବେଶରେ, ମୋର ଗାଁରେ, ମୋର ସ୍କୁଲରେ, ମୋର ଏରିଆରେ ଯଦି କରିପାରୁନି, ଠିକ୍ ଅଛି, ମୁଁ ପ୍ରେରଣା କାହିଁ ନେବିନି? ଯଦି ଏଇ ପ୍ରକାର ଗୋଟେ କଲେକ୍ଟିଭ୍ କନସେସନ୍ ଡେଭଲପ୍ କରିବ, ସହଜ ହେବ। ଏବଂ ଜାଣିଥାନ୍ତୁ, ମାଆ କହିଲେ, ଭାଇ ଭଉଣୀ ଆମେ ଯେଉଁ ଆସିଛୁ କାମ କରିବା ପାଇଁ, ଏ କଥାକୁ ମାଆ ସିଧା ସିଧା କହୁଛନ୍ତି। ଯୁଗେ ଯୁଗେ ଯେମିତି ଭଗବାନ ଆସନ୍ତି ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ଏବଂ ତାଙ୍କ ସାଙ୍ଗରେ ତାଙ୍କର ସହଯାତ୍ରୀ ସହଭାଗୀକୁ ଆଣନ୍ତି, ସେମିତି ମା ଆମକୁ ଆଣିଛନ୍ତି। ରାତି ଦିନ ଦୁର୍ଗାସ୍ତୋତ୍ରରେ ପଢ଼ୁଛୁ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ତୋର କାର୍ଯ୍ୟ କରି ତାରନ୍ଧାମକୁ ଫେରିଯାଉ, ଏଇ ଜନ୍ମରେ ହିଁ ତୋ କାର୍ଯ୍ୟରେ ଆମେ ପ୍ରତି ରାତି କହୁଥିବେ। ଆଉ କେବେଠୁ ଆଇଷ କଲେ 10 ବର୍ଷ କହୁଥିବେ, 15 ବର୍ଷ କହିଦେଉଛୁ, କେବେଠୁ ମାଆଙ୍କୁ ଜାଣିଛନ୍ତି ଭାଇ ଭଉଣୀ? 12 ବର୍ଷ, 25 ବର୍ଷ। ଆମକୁ ବା କାନେ କାନେ ସେଦିନ କହିଲେ ଯୁଗେ ଯୁଗେ ବୋଲିକି, ଆମେ ଯୁଗ ଯୁଗ ଧରିକି ସେଦିନ ଜାଣିଛୁ। ହଁ, ଏ ଜନ୍ମଟି ଭୁଲି ଯାଇଛୁ, ସାଙ୍ଗସାଥି ମେଳ ହେଲେ ଏକାଠି ବସିଲେ ମନେ ପଡ଼ିଯାଉଛି। କେବେ କହିବେନି, କ'ଣ କରିବେ ଆଜ୍ଞା, ମା ତ ଜବରଦସ୍ତି କରିକି ଆଣିକି ସ୍କୁଲରେ ପହଞ୍ଚାଇଦେଲେ, ମୁଁ ବିଚରା ସେମିତି ହଇରାଣ ହେଉଛି ଆଉ ନା? ଏମିତି ନୁହଁ, ମା କାହିଁକି ବାଧ୍ୟ କରି ଆଣିବେ? ମା କହିଲେ, ମୁଁ ତୁ ଯଦି ଅଛୁ ଏଇଠି, ତୁ ବାଛିଥିଲୁ, ୟୁ ଚୁଜ୍ ଇଟ୍ ଆଟ୍ ୱାନ୍ ଟାଇମ୍।
ତୁମେ ଯଦି ଏଇ ସ୍କୁଲରେ ଅଛୁ, ଆମେ ଯଦି ଭାଇ ଭଉଣୀମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନରେ ଅଛୁ, ଆମେ କେଉଁ ଜନ୍ମରେ ନା କେଉଁ ଜନ୍ମରେ ମାଆଙ୍କୁ କହିଥିଲୁ, ଦେଖ ଯଦି କେବେ ସୁଯୋଗ ମିଳେ ତୁମେ ସଂସାରକୁ ଆସିବ, ମୋତେ ଟିକେ ପ୍ଲିଜ୍ ସାଙ୍ଗରେ ଆଣିବ, ମୁଁ ତୁମ ସାଙ୍ଗରେ ଟିକେ କାମ କରିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି, ତୁମର ସହଯାତ୍ରୀ ହେବାକୁ ଚାହୁଁଛି, ତୁମ ସାଙ୍ଗରେ ଗୋଟେ ଅନୁଭବ ନେବାକୁ ଚାହୁଁଛି, ତୁମ କର୍ମରେ ମୁଁ ଟିକେ ସହଯୋଗୀ ହେବାକୁ ଚାହୁଁଛି, ପ୍ଲିଜ୍ ଭୁଲିବନି ହେଁ, ଟିକେ ମନେ ପକଉଛି ଏବଂ ମାଆ କହୁଛନ୍ତି ୟୁ ଡୁ ନଟ୍ ରିମେମ୍ବର ଇଟ୍ ଏନି ମୋର୍ ଏବଂ ଆମର ତ ସେଇ ସାମର୍ଥ୍ୟ ବହୁତ ଅଛି ଭାଇ ଭଉଣୀମାନେ। ସକାଳେ ଆଜି ସମାଧିରେ ପ୍ରଣାମ କଲାବେଳକୁ ଯାହା କହିଛି ମନେ ଅଛି, ସକାଳ କଥା ଭୁଲିଯିବା ମଣିଷ କେତେ ଜନ୍ମ ଆଗରୁ ମାଆଙ୍କୁ କଥା ଦେଲା କଥା କେଉଁଠୁ ମନେ ରଖିବ। ମା କହିଲେ କେତେ ଖୁସିରେ ମା କହିଲେ ୟୁ ଡୁ ନଟ୍ ରିମେମ୍ବର ଇଟ୍ ଏନି ମୋର୍ ବଟ୍ ଆଇ ନୋ ଇଟ୍, ତମେ ଭୁଲି ଯାଇଛ ବଟ୍ ଆଇ ନୋ ଇଟ୍, ଦେଟ୍ ଇଜ୍ ହ୍ୱାଏ ୟୁ ଆର୍ ହିୟର୍। ଭାଇ ଭଉଣୀମାନେ ଆମର ଶିକ୍ଷା ଯୋଗ୍ୟତା, ଶାରୀରିକ ସାମର୍ଥ୍ୟ, ଜ୍ଞାନର ସାମର୍ଥ୍ୟ, ଆମର ଲୋକବଳ, ଗାଁ ପରିଚୟ, ମୋର ବଂଶ ପରମ୍ପରାକୁ ଦେଖିକି ମା ଡାକି ନାହାନ୍ତି, ମୋର ବାହ୍ୟ ସାମର୍ଥ୍ୟକୁ ଦେଖି ମା ଡାକି ନାହାନ୍ତି, ପୂର୍ବଜନ୍ମର ସମ୍ପର୍କରୁ ଆମ ପ୍ରାର୍ଥନାକୁ ସେ ରେକମେଣ୍ଡ କରିଛନ୍ତି ଏବଂ ଆଣିଛନ୍ତି, ଏବଂ ସେ କ'ଣ ଦେଖିଛନ୍ତି, ଆମର ପସିବିଲିଟି ଦେଖିଛନ୍ତି, ମା ଗଢ଼ୁଛନ୍ତି। ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ମା ଆମକୁ ଡଷ୍ଟବିନ୍ରୁ କାଢ଼ିକି ଫୁଲଦାନୀରେ ସଜେଇଛନ୍ତି। ଆମର ଜୀବନ, ବର୍ତ୍ତମାନର ଜୀବନ ଯଦି ତୁଳନା କରିଥିବେ, କୃତଜ୍ଞ ହେଇ ମଣିଷ ରହିପାରିବନି। ଏବଂ ଦ୍ୱିତୀୟ କଥା ଗୋଟେ ମା କହିଲେ, ତାହେଲେ ମା ଆମକୁ କାହିଁକି ଆଣିଲେ, ମା ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମାନବୀୟ ଜୀବନର ରୂପାନ୍ତର ପାଇଁ କାର୍ଯ୍ୟ କରିଛନ୍ତି, ଆମକୁ ସହଭାଗୀ ଭାବରେ ଆଣିଲେ ମା। ଭାଇ ଭଉଣୀମାନେ ଆମେ କ୍ଲାସ୍ରେ ବସିକି ଚିନ୍ତା କରିବା ବର୍ତ୍ତମାନ ଗଣିତ ଇଂରାଜୀ ପାଇଁ, ସେ ରୂପାନ୍ତର କାର୍ଯ୍ୟ କେମିତି ସହଯୋଗୀ। ରୂପାନ୍ତର କ'ଣ, ରୂପାନ୍ତର ହେବ ଅତିମାନ ଶକ୍ତି ଦ୍ୱାରା, ଏଇଟା କଥା କଥା ହେଉଛି ଶକ୍ତି ଦ୍ୱାରା, କ୍ରିୟା ହେଉଛି ରୂପାନ୍ତର, ଶକ୍ତି ହେବ ଅତିମାନସ। ଏଇ ଶରୀର ମନ ପ୍ରାଣ ଅତିମାନସକୁ ଗ୍ରହଣ କରିବ କେମିତି, ତା ପାଇଁ ପ୍ରସ୍ତୁତ ଚାଲିଛି, ଏବଂ ଶରୀରକୁ ଅତିମାନସ ଶକ୍ତି ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବା ହେଉଛି ଶାରୀରିକ ଶିକ୍ଷା, ଟୁ ପ୍ରିପେୟାର ଦ ଫିଜିକାଲ ବଡି। ଏଇ ଶରୀରକୁ ପ୍ରସ୍ତୁତ କରୁଛୁ, ମନକୁ ପ୍ରସ୍ତୁତ କରୁଛୁ, ପ୍ରାଣକୁ ପ୍ରସ୍ତୁତ କରୁଛୁ, ଏବଂ ଆତ୍ମାର ବିକାଶ ପାଇଁ ପରିବେଶ ସୃଷ୍ଟି କରୁଛୁ। ମନକୁ ପ୍ରସ୍ତୁତ କେମିତି କରିବେ, ଆଜି ଯେତେବେଳେ କଥା ହେଉଥିଲେ ଆମେ ସେମିତି କହିଲେ ଯେ କିଛି ନହେଲେ ତା'ର କନ୍ସନଟ୍ରେସନ୍ ପାୱାର ଡେଭଲପ୍ କରିବ, ରିଜନିଂ ପାୱାର ଡେଭଲପ୍ କରିବ। ଭାଇ ଭଉଣୀମାନେ ଗୋଟେ କଥା କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି, ସାହିତ୍ୟରେ କେତେ ମାର୍କ ରଖିଲେ ଗୋଟେ ମଣିଷର କଥାବାର୍ତ୍ତା ହେବାର ସାମର୍ଥ୍ୟ ବଢ଼ିଯିବ, ବଡ଼କୁ କେମିତି କଥା କହନ୍ତି, ସାନ କେମିତି କଥା କହନ୍ତି, ବନ୍ଧୁ ସହିତ କେମିତି କଥା ହୁଅନ୍ତି, କେତେ ମାର୍କ ଦରକାର କହୁନାହାନ୍ତି। ସାମାଜିକରେ କେତେ ମାର୍କ ରଖିଲେ ସମାଜରେ ବଞ୍ଚିବାର କୌଶଳ ଶିଖିଯିବ, ବିଜ୍ଞାନରେ କେତେ ମାର୍କ ରଖିଲେ ସେ ସବୁ କଥାର ସତ୍ୟାସତ୍ୟ ପରୀକ୍ଷା କରି ଗ୍ରହଣ କରିବ, ଗଣିତ କେତେ ଶିଖିଲେ ନିଜ ଜୀବନକୁ ଗୋଟେ ଅର୍ଡର୍ଲି ସୁନ୍ଦର ଭାବରେ ସାମଞ୍ଜସ୍ୟ ଭାବରେ ବଞ୍ଚିବ। ମୁଁ ଆଜି ଗୋଟେ କ୍ଲାସ୍ରେ ଥିଲା ବେଳେ ପଚାରିଥିଲି, ଏ ଯେଉଁ ଚପଲ ସଜେଇବାଟା ଖାଲି ପିଲାଙ୍କ ଦାୟିତ୍ୱ, ଆମର ନୁହଁ, ଗଲାବେଳେ ଦେଖିକି ଯିବେ ତଳେ, 10 ବର୍ଷ ଅଭିଜ୍ଞତା ପ୍ରାପ୍ତ ଶିକ୍ଷକମାନଙ୍କ ଚପଲଟା କେମିତି ସଜା ହୋଇକରିଛି। ଆମେ କହୁଛୁ ବେଶୀ ନା କରୁଛୁ ବେଶୀ, କହୁଥାନ୍ତୁ ଆଉ ଆଉ 20-30 ଜନ୍ମ କହିବା ଏମିତି। ମୁଁ କହୁନି ଯେ ଚପଲ ସଜେଇଦେଲେ ରୂପାନ୍ତର ହୋଇଯିବ ବୋଲିକି, ମୁଁ କହୁନାହିଁ ଚପଲ ସହିତ ରୂପାନ୍ତର ଏଇ ଫିଜିକାଲ ଲେବୁଲରେ ବିୟୁଟି ଆଉ ଅର୍ଡ଼ର୍କୁ ସେ ଗୁରୁତ୍ୱ ଦେଇଛନ୍ତି, ଏବଂ ଏଇ ଦିଗରେ ଆମେ ଚିନ୍ତା କରୁନୁ, ଗୋଟେ ପିଲାର ଯଦି ଛୋଟ ସମୟରୁ ତା'ର ମାନସିକ ସାମର୍ଥ୍ୟ ବିକାଶ ହୋଇଯିବ, ଇମୋସନାଲ ଷ୍ଟ୍ରେଙ୍ଥ ବିକାଶ ହୋଇଯିବ, ତା'ର ଫିଜିକାଲ ଷ୍ଟ୍ରେଙ୍ଥ ବିକାଶ ହୋଇଯିବ, ସେଇ ଷ୍ଟ୍ରେଙ୍ଥ ଗୁଡ଼ାକ କଂକ୍ରିଟ୍ ହେବ, ନିର୍ଭୁଲ ହେବ, ଏକାଗ୍ର ହେବ, ଷ୍ଟ୍ରଙ୍ଗ ହେବ, ତା'ପରେ ଯଦି ତଥାଗତ ଶିକ୍ଷା ଯାହା କହିବେ ବେଶୀ ସମୟ ଲାଗିବନି। ଭାଇ ଭଉଣୀ ଶ୍ରୀଜନ୍ଦ ଏ କଥା କହିଛନ୍ତି, ଜଣେ କିଏ ପଚାରୁଥିଲେ ଭାଇ ମାତୃଭାଷାଟା ଷ୍ଟ୍ରଙ୍ଗ ହେଲା ପରେ ଅନ୍ୟ ଭାଷା କଥା କହୁଛନ୍ତି, ଏଇଟା ପିଲା ପଛେଇଯିବ ବର୍ତ୍ତମାନ ମଡର୍ଣ୍ଣ ଏଜୁକେସନ୍ରେ। ମୁଁ କହିଲି ତୁମ ବାପାକୁ ପଚାରିବ, ଯଦି ଛୋଟ ଥିଲ ଏକା ସାଙ୍ଗେ 4 କଥା ଶିଖେଇଥାନ୍ତି, କ'ଣ, ସାଇକେଲ, ମୋଟରସାଇକେଲ, କାର୍ ଆଉ ହେଲିକପ୍ଟର। ନାଇଁରେ ବାବୁ, ବଡ଼ ହେଲେ ଦରକାର ପଡ଼ିବା, ତୁ ଏକା ସାଙ୍ଗେ ଶିଖିବୁ, କାହିଁ
କାଳେ କେଉଁଟା ପଛରେ ପଡ଼ିଯିବ। ଆମେ ଶିଖିଲୁ ସାଇକେଲରେ ଏକ୍ସପର୍ଟ ହେଇଗଲା ପରେ ସେ କହୁଛି ସାଇକେଲରେ ଏକ୍ସପର୍ଟ ହେଇଯିବୁ ମଟରସାଇକେଲ ଚିନ୍ତା ନେଇ ହେବ ସହଜରେ ହେଇଯିବ। ମଟରସାଇକେଲ ଏକ୍ସପର୍ଟ ହେଇଗଲୁ କାର୍ଟା ପ୍ରୋବ୍ଲେମ୍ ନାହିଁ ଆଉ, ଟିକେ ଟେକ୍ନିକ୍ ଅଲଗା ଅଛି ଆଉ। କାର୍ ଯଦି ହେଇଗଲା ମାନେ ହେଲିକପ୍ଟର ଆହୁରି ଟେକ୍ନୋଲୋଜି ଜାଣିବା ଅଛି ଆଉ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, କନଫିଡେଣ୍ଟ ହେଇଯାଇଛି। ସେ ତ କହିଲେ ଲିଟରେଚରରେ ଯଦି ଏକ୍ସପର୍ଟ ହେଇଗଲ ଆଉ କିଛି ଅସୁବିଧା ହେବନି। ଯଦି ଲିଟରେଚରରେ ଏକ୍ସପର୍ଟ ନ ହେଇକି ମାତୃଭାଷାରେ ଏକ୍ସପର୍ଟ ନ ହେଇକି ମୁଁ ଯେତେବେଳେ ଅନ୍ୟ ଭାଷା ଗୁଡ଼ାକ ଅନ୍ୟ କଥା ପଢ଼ିବା ଆରମ୍ଭ କରୁଛି, ସେ କହିଲେ ସାତ ବର୍ଷରେ ବର୍ଷକରେ ଯେଉଁ ପାଠକୁ ସେ ଭଲକି ଶିଖିଥାନ୍ତା ସାତ ବର୍ଷରେ ବି ତାକୁ ଭୁଲ କରି ଶିଖୁଛି। ସାଇକେଲ ତ ପ୍ରପର୍ଲି ଶିଖିନି, ବ୍ରେକ୍ କେଉଁଟା, କ୍ଲଚ୍ କେଉଁଟା, ହ୍ୟାଣ୍ଡେଲ୍ କେଉଁଟା, କିଛି କିଛି ଜାଣିନି, ତାକୁ ମଟରସାଇକେଲ ଧରିଦେଲେ ଯାହା ହୁଏ ଏଇ ଜୀବନ ଆମେ ବଞ୍ଚୁଛୁ। ଏଇ କଥାର ରହସ୍ୟକୁ ବୁଝିବା ଭାଇ ଭଉଣୀମାନେ। ଏବଂ ସେ କହୁଛନ୍ତି କରିକୁଲମରେ ସିଧା ସିଧା କହିଲେ ଛୋଟ ପିଲାମାନଙ୍କୁ ପ୍ରଥମ କାମ ହେଉଛି ପାୱାର ଅଫ୍ କନ୍ସନଟ୍ରେସନ୍ ଶିଖେଇବ। ଏବଂ ମାଆ ତ ଆଉ ଗୋଟେ କଥା କହିଲେ, ମାଆ କହିଲେ ଭଗବାନଙ୍କ କୃପାରୁ ଛୋଟ ପିଲାମାନଙ୍କର କନ୍ସନଟ୍ରେସନ୍ ଥାଏ, ବଡ଼ମାନେ ତାକୁ ଦୟା କରିକି ଶିକ୍ଷା ମାଧ୍ୟମରେ କନ୍ସନଟ୍ରେସନ୍ ଭାଙ୍ଗନ୍ତି। ଛୋଟ ପିଲାଟେ ଭାଇ ଭଉଣୀମାନେ ଦେଖିବେ ଯେତେବେଳେ ଛୋଟ ଟିକେ ହାତ ଗୋଡ଼ ହଲିବା ଆରମ୍ଭ କରିବ ତା ପ୍ରଥମ କାମ ହେଉଛି ଯେଉଁ ଖଟରେ ଶୋଇଥିବ ସେ ଖଟର ସବୁ କପଡ଼ା କେମିତି ରୁଲ କରିବାକୁ ପଡ଼ିବ, ଜାକେଟ୍ ଜୁଗାଡ଼ କରିବ, ତା ମାଆ କ'ଣ କରିବ ଟେକିବ ପଳେଇବ, ସେଇଠି ନେଇକି ଥୋଇଦେଲେ ବେଳକୁ ପାଣି ଖେଳୁଛି, ଆଉ ଜଣେ ଟେକିଲା ପଳେଇଲା, ସେଇଠି ଦେଖିଲା ବେଳକୁ ସେ ବସେଇ ଦେଇଛି ଆଉ ଗୋଟେ କ'ଣ କରିଦେ, ଆଉ ଜଣେ ଉଠିକି ପଳେଇଲା, କେଉଁ କାମଟା ତାକୁ ନିରନ୍ତର ଭାବରେ କରିବାକୁ ସୁଯୋଗ ଦେଇଛି କହିଲେ। ଗୋଟେ କଥା କହନ୍ତୁ, ମୁଁ ଗୋଟେ ପିଲାକୁ ନିରନ୍ତର କାମ କରିବାକୁ ସୁଯୋଗ ଦେଇଛି ଆଜି ମାଆ ହିସାବରେ, ଶିକ୍ଷକ ଛାଡ଼ନ୍ତୁ, ଛୋଟବେଳୁ ରାତି ଦିନ ତାର ଏକାଗ୍ରତାକୁ ଭାଙ୍ଗିକି ଆଗ୍ରହରେ କରୁଥିବା କାର୍ଯ୍ୟକୁ ଭାଙ୍ଗିକି ଆମେ ତାପରେ କମ୍ପ୍ଲେନ୍ କରୁଛୁ ପିଲାମାନଙ୍କ ଏକାଗ୍ରତା ନାହିଁ। ଏବଂ ସ୍କୁଲକୁ ଯେତେବେଳେ ପିଲା ଆସିଲା ସେ ମାଆ ତ ଜାଣିନି, ବାପା ତ ଜାଣିନି, ମନେକର ଏ ଦର୍ଶନ ଜାଣିନି, ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛୁ ଏବଂ ଚେତନାର ବିକାଶ ପାଇଁ କାର୍ଯ୍ୟ କରୁଛୁ ବୋଲି କହୁଛୁ, ସେଇମାନେ ପିଲାମାନଙ୍କ ଏକାଗ୍ରତା ବଢ଼ଉଛୁ ନା କମଉଛୁ? ଆରମ୍ଭ ହେବ ପିଲାମାନେ ମାଆଙ୍କୁ ଡାକ, ନିରବ କରିବା, କଥାବାର୍ତ୍ତା ହେବା, ଗୋଟେ ଗପ ହେଲା, ଗୀତ ହେଲା, ପିଲା ବୁଝିବା ଆରମ୍ଭ କଲା, ଠିକ୍ ସାହିତ୍ୟ ପାଠ ଆରମ୍ଭ ହେଲା ବେଳକୁ ଠନ୍ ଚାଲ ଅପା ମୁଁ ଆସିଗଲି ଯେ ଆପଣଙ୍କ ସେ କ୍ଲାସ୍ରେ ଅଛି କହିବି, ଗଣିତ ଶିଷ୍ୟ ଆସିଲା, ଗଣିତ ଶିକ୍ଷକ ବିଚରା ସେ ଯେଉଁ ଲିଟରେଚରର ମାଇଣ୍ଡ ଅଛି ସେ ଲିଟରେଚର ମାଇଣ୍ଡକୁ ପୋଛିକି ଗଣିତ ମାଇଣ୍ଡ ଆଣିବା ପାଇଁ ତାକୁ 15 ମିନିଟ୍ ଲାଗିଗଲା। ତାକୁ ଗଣିତର କଥାକୁ ଅଣ୍ଡରଷ୍ଟାଣ୍ଡିଂ ନଉ ନଉ ଆଉ ଗୋଟେ ଠନ୍ କରିବ। ବର୍ତ୍ତମାନ ମୁଁ ସୋସିଆଲ ଷ୍ଟଡି ଟିଚର ଆସିଛି, ଶ୍ରୀ ଅରବିନ୍ଦ ଏହାକୁ କଦର୍ଯ୍ୟ ଭାବରେ ଭର୍ସନା କରିଛନ୍ତି, କିନ୍ତୁ ଆମର ତ କାର୍ତ୍ତି ନାହିଁ, ମୋତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠ ନା କାଠେ, ଯାହା କରୁଛ କରିଥାଉ, ଆମେ ହଲିବୁ ନାହିଁ। ଶ୍ରୀ ଅରବିନ୍ଦ କହନ୍ତୁ କି ମା କହନ୍ତୁ, ସେ ଜାଣିଛନ୍ତି, ବର୍ତ୍ତମାନ ସ୍ଥିତି ଜାଣିଛନ୍ତି, ଆମ ଗାର୍ଡିଆନ ପ୍ରୋବ୍ଲେମକୁ ସେ ଜାଣିକି ଲେଖିଥିଲେ ପାଠ, ଆମ ଗାର୍ଡିଆନର ପ୍ରୋବ୍ଲେମକୁ ଜାଣିଥିଲେ କି? ମା କହିଦେଲେ ହବ ନା କ'ଣ, ସ୍କୁଲ ଆମେ ଚଲଉଛୁ ନା ଆମ ମା ଚଲେଇଛନ୍ତି ନା କ'ଣ? ଯଦି ପ୍ରକୃତ ଜଣେ କହିଲେ ଜଣେ ଭାଇ, ଯଦି ଭାଇ 110 ବର୍ଷ ଲେଖିଲେ 100 ବର୍ଷ ଲେଖିଥିଲେ ଆଜି ଲେଖିଥାନ୍ତେ ଦର୍ଶନ ଅଲଗା ହେଇଥାନ୍ତା, ଏ ଗାର୍ଡିଆନ ଏମିତି ନଥିଲେ, ରାଇଟ୍? କେତେ ବିଜ୍ଞାନୀ ଯୁକ୍ତି ଆମେ ଦେଉଛୁ, ଆମେ ତ ସଂକଳ୍ପ କରିଥିଲୁ ଯେ ମାଆର କଥାକୁ ମାଆଙ୍କ ଧାରାରେ ପ୍ରୟୋଗ କରିବା ପାଇଁ ଅନୁଷ୍ଠାନ ଆରମ୍ଭ କରିଥିଲୁ, କେଉଁଠି ଗୋଟେ ବୁଦ୍ଧି ଆସିଲା ଆଜି ଆମେ କହୁଛୁ ମାଆ ତମେ ବର୍ତ୍ତମାନ ଗାର୍ଡିଆନ ଚିହ୍ନ, ତମେ ଚୁପଚାପ ପଇସା ଧୂପକାଠି ଖାଉଥିବ, ମଝିରେ ମଝିରେ ଦୁର୍ଗା ସ୍ତୋତ୍ର ବୋଲିବି, ଆଉ କିଛି ଇଣ୍ଟରଫେୟାର କରିବନି ପ୍ଲିଜ, ତମେ ଜାଣିନ ଏ ଗାର୍ଡିଆନ ମାନଙ୍କୁ ନାଇଁ, ବହୁତ ଗୌରବରେ କହୁଛୁ, ଖାଲି ସିମ୍ବଲ ଦିଆ ଘର, ସିମ୍ବଲ ଦିଆ ଶାଢ଼ୀ, ଆଉ ସିମ୍ବଲ ଖାଲି ପୁରା ଯେତେ ବିଭୂତି ମାରିଦେଉଥିବ ଯେ ପୁରା ସମାଧିକୁ ଯାଇକି ଆଉ ତାକୁ ପୁରା ଭକ୍ତ। ଭଗବାନଙ୍କୁ ମାନିବା ଧର୍ମ ହେଇପାରେ, ଭଗବାନଙ୍କ ବାଣୀକୁ ପାଳନ କରିବା ହେଉଛି ଆଧ୍ୟାତ୍ମିକତା, ଏହା ଶ୍ରୀ ଅରବିନ୍ଦ କହିଛନ୍ତି ଭାଇ ଭଉଣୀମାନେ। ଆମେ ମାଆଙ୍କୁ ମାନୁଛୁ ନା ମାଆଙ୍କ କଥାକୁ ମାନୁଛୁ? ମାନିପାରିବେ ଦମ ଅଛି, ଆମେ କହୁଥିଲୁ ଯାହା ଦେହରେ ରକ୍ତ ଅଛି ବହୁ ଚୋରି ଖେଳି ଆସ, ମୁଁ କହେ ଯାହା ଦେହରେ ରକ୍ତ ଅଛି ମାଆଙ୍କ କାମ କରି ଆସ କହିବ,
ଦମ ଅଛି ଯଦି ମାଆ କାମ କରିବ। ସମଗ୍ର ଗୋଟେ ବାହ୍ୟ ସିଷ୍ଟମ ଉପରେ ଭୟଙ୍କର ଭାବରେ ଯୁଦ୍ଧ କରିବାକୁ ପଡ଼ିବ, ହୋଲ୍ ସିଷ୍ଟମ ଉପରେ। କେହି ବୁଝିବେ ନାହିଁ, ଗାର୍ଡିଆନ୍ ବୁଝୁ ନାହିଁ, ମ୍ୟାନେଜମେଣ୍ଟ ବୁଝୁ ନାହିଁ, ଲୋକ ବୁଝୁନାହାନ୍ତି, ସହଯାତ୍ରୀ ନାହାନ୍ତି, କିଏ ନାହାନ୍ତି। ମୁଁ କହୁଛି ଆଇ ଏମ୍ ଏଲୋନ୍, ମୋତେ ଯାତ୍ରା କରିବାକୁ ହେବ। ଖାଲି ଗୀତ ଗାଇଦେଲେ ହେବ ନାହିଁ, ଝଞ୍ଜା ବହୁଛି ଝଞ୍ଜା ବହୁଛି କହିଦେ, ଗୀତ ଗାଇଦେ ଖୁସି ହେଉଛ। ଆମନ୍ତ୍ରଣ ଆମନ୍ତ୍ରଣ ଗୀତ ଗାଇବା ପାଇଁ ଲେଖା ହେଇଛି ନା ଯାତ୍ରା କରିବା ପାଇଁ ଲେଖା ହେଇଛି? ଆମନ୍ତ୍ରଣ କବିତା ଗୀତ ବୁଲିବା ପାଇଁ ଲେଖା ହେଇଥିଲା ନା ଆମକୁ ଜୀବନରେ ବାଟ ଚାଲିବା ପାଇଁ ଲେଖା ହେଇଥିଲା? ଆଜି ବି ସେଇ ଆମେ ପାରାୟଣ କରୁଛୁ, ପାଳନ କରିପାରିଲୁନି। ଶ୍ରୀ ଅରବିନ୍ଦ ଆସି ଏଠି କହିପାରିବେ ଏ, ତେଣୁ ଯେଉଁ ଦୁଇ ତିନିଟା କଥା କହିବା, ପ୍ରଥମ କଥା ମନେ ରଖିବା, ଆଜି ଏ ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଲକ୍ଷ୍ୟଟା ମା ସ୍ପଷ୍ଟ କଲେ। ଭାଇ ଭଉଣୀମାନେ ଜଣେ କିଏ ପଚାରିଛନ୍ତି ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ରିଅଲ୍ ପର୍ପୋଜ୍, ଦ ଏମ୍ ଅଫ୍ ଆୱାର ଏଜୁକେସନ୍ ସେଣ୍ଟର। ମାଆଙ୍କୁ ପଚରା ହେଲା ଯେ ମା, ଆମ ଏଜୁକେସନ୍ ସେଣ୍ଟରର ରିଅଲ୍ ପର୍ପୋଜ୍ କ'ଣ? ମା କହିଲେ, ଇଟ୍ ଇଜ୍ ଟୁ ଗିଭ୍ ଅଲ୍ ଅପରଚୁନିଟିଜ୍ ଟୁ ଦୋଜ୍ ହୁ ଆର୍ ହିୟର୍ ଟୁ କାଷ୍ଟ ଅପ୍ ଫ୍ରମ୍ ଦେମ୍ ଦ ସ୍ଲେଭେରୀ ଟୁ ଦ ହ୍ୟୁମେନ୍ ୱେ ଅଫ୍ ଥିଙ୍କିଂ ଆଣ୍ଡ ଡୁଇଂ। ଯେଉଁମାନେ ମଣିଷର ମାନବୀୟ ଚିନ୍ତାଧାରା ଏବଂ କର୍ମର ଦାସତ୍ୱ ଭିତରେ ଅଛନ୍ତି ତାକୁ ଫୋପାଡ଼ି ଦେଇକି, ଇଟ୍ ଇଜ୍ ଟୁ ଟିଚ୍ ଅଲ୍ ଦୋଜ୍ ହୁ ୱାଣ୍ଟ ଟୁ ଲିସେନ୍ ଦେଟ୍ ଦେର୍ ଇଜ୍ ଏନାଦର୍ ଆଣ୍ଡ ଟ୍ରୁଅର୍ ୱେ ଅଫ୍ ଲିଭିଂ। ଏହି ପ୍ରକାର ଦାସତ୍ୱର ଜୀବନଠାରୁ ଏକ ବୃହତ୍ତର ଏବଂ ସୁନ୍ଦର ଜୀବନ ଅଛି ବୋଲିକି ଶ୍ରୀ ଅରବିନ୍ଦ ଯେଉଁ ଜୀବନର କଥା କହୁଛନ୍ତି, ସେ ଜୀବନ ପାଇଁ ଯେଉଁମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି ତାଙ୍କୁ ପରିବେଶ ଯୋଗାଇ ଦେବା ପାଇଁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କରିଛୁ କହିଲେ, ଆମେ ଦଳେ କିନ୍ତୁ କହିଲୁ ଶ୍ରୀ ଅରବିନ୍ଦଙ୍କୁ ସ୍ୱୀକାର କଲୁ, ଭଲ ପାଇଲୁ, ତେଣୁ ଶ୍ରୀ ଅରବିନ୍ଦଙ୍କ ନାଁରେ ସ୍କୁଲ ଖୋଲିବା ପାଇଁ କଲୁ ଏବଂ ଆମେ ବୁଝେଇ ଦେଇଛୁ, ଭାଇ ଆମ ଗାଁରେ ଗୋଟେ ସ୍କୁଲ କରିବୁ। ହଁ କରୁନ, କ'ଣ କରିବ? ନାଇଁ ପାଠ୍ୟକର କରିବ, ତାପରେ କରିବ ପାଠ୍ୟକର କରିବ ନା ମାଆଙ୍କ ଚେତନାକୁ ସ୍ୱୀକାର କରିବ? ଭାଇ ଭଉଣୀ ଯେଉଁମାନେ ପାଠ୍ୟକର କରୁଛୁ, ଯଦି ଖାଲି ବାଣୀ କହୁଛୁ ଏଇଟା ପ୍ରଚାର, ଯଦି ଖାଲି ଆଦର୍ଶ ବୁଝେଇ ଦେଉଛୁ ପ୍ରଚାର, ଯଦି ଚେତନାକୁ କ୍ରିୟାଶୀଳ କରୁଛୁ ତେବେ ପ୍ରସାର ହେବ। ବାଣୀକୁ ପ୍ରଚାର କରିହୁଏ ନା ପ୍ରସାର କରିହୁଏ? ବାଣୀଟା କ'ଣ କରାହୁଏ? ପ୍ରଚାର। ଆଦର୍ଶ କ'ଣ କରାହୁଏ? ପ୍ରଚାର। ଚେତନାକୁ କହୁନାହାନ୍ତି ଚେତନା ପ୍ରଚାର ହେବ ବୋଲିକି? ଆମେ ଯେଉଁ ଚେତନାକୁ ସ୍ୱୀକାର କରୁଛୁ, ଯେଉଁ ଚେତନାକୁ ନେଇ ବଞ୍ଚୁଛୁ, ସେହି ଚେତନାକୁ ଆଉ ଗୋଟେ ଜାଗାରେ ହେଉ କି ଏକ୍ସପ୍ଲୋର୍ କରିବା ପାଇଁ ନୂଆ ଜାଗାରେ ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେ ହେଉଛି ଶ୍ରୀଅରବିନ୍ଦ ପାଠ୍ୟକ୍ର। ବାବାଜୀ ମହାରାଜ ବାରମ୍ବାର କହିଲେ ଯଜ୍ଞ କୁଣ୍ଡ, ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ବି ଗୋଟେ ଯଜ୍ଞ କୁଣ୍ଡ ଭାଇ ଭଉଣୀ, ଯଜ୍ଞ କାର୍ଯ୍ୟ ହିଁ ସାଧନାର କାର୍ଯ୍ୟ। ଆମେ ନୂଆ ଚେତନା ଖୋଜୁଛୁ, ପିଲାକୁ ନୂଆ ଗଢ଼ୁଛୁ ଏବଂ ଆମେ ସମସ୍ତେ ମିଶିକି କରୁଛୁ। ଆମେ ସିନିୟର ଜୁନିୟର କଥା ଉଠୁନି, ଗୁରୁ ଛାତ୍ର କଥା ଉଠୁନି। ଇଂରାଜୀ ପଢ଼ିବା ପାଇଁ ମୁଁ ଗୁରୁ ସେ ଶିଷ୍ୟ ହୋଇପାରେ, କିନ୍ତୁ ଚରିତ୍ରର ଅତିକ୍ରମଣ ପାଇଁ ସେ ଶିଖୁଛି ମୁଁ ଶିଖୁଛି। ତେଣୁ ଆମ ଦୃଷ୍ଟିଭଙ୍ଗୀ ତାହା ହେବା ଦରକାର। ଏଇଠି ଏଇ ଏଜୁକେସନ୍ କ'ଣ କରେ? ପ୍ରିପେୟାର ଦ ଚିଲଡ୍ରେନ୍ ଆଣ୍ଡ ମେକ୍ ଦେମ୍ ଫିଟ୍ ଫର୍ ଦ୍ୟାଟ୍ ଲାଇଫ୍, ନଟ୍ ଦିସ୍ ଲାଇଫ୍। ସେ ଯେଉଁ ନୂଆ ଜୀବନର କଥା ମା କହିଛନ୍ତି, ସେ କହିଛନ୍ତି ସେ ନୂଆ ଜୀବନ ପାଇଁ ଆମେ ପ୍ରିପେୟାର କରିବା ଦରକାର ପିଲାଙ୍କୁ। ଭାଇ ଭଉଣୀ ବୁଝି ହେଉଛି ଆମ ଟାକ୍ସ କେତେ? ମୁଁ ଭାଇ ଭଉଣୀ ସବୁ କାର୍ଯ୍ୟ ବିଫଳ ହେଲା କହୁନାହିଁ, 50 ବର୍ଷରେ ମାଙ୍କ ଲେଖା ହେଇଥିଲା ଆମର 50 ବର୍ଷ ଭିତରେ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାର କେତେ କେତେ ବେନିଫିଟ୍ ଆସିଛି। 30 ଜିଲ୍ଲାକୁ ପହଞ୍ଚି ସାରିଛୁ, 600 ପାଖାପାଖି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, 40-50 ହଜାର ଛାତ୍ର, 10 ହଜାର ଶିକ୍ଷକ, ଆଉ ଯଦି ଆମ ସ୍କୁଲରୁ ବାହାରି ଥିବା ପାସ୍ ଆଉଟ୍ ପିଲାଙ୍କୁ ହିସାବ କରିବା କେତେ ହେଇଥିବେ? ପ୍ରତିବର୍ଷ କେତେ ପିଲା ବାହାରୁଛନ୍ତି, କେତେ ପିଲା? ଖାଲି ଆମେ ପାୟୋନିୟର୍ ଷ୍ଟୁଡେଣ୍ଟକୁ ଜାଣିଛୁ, ପାୟୋନିୟର୍ ଟିଚର୍ କେତେ ଅଛନ୍ତି, ପାୟୋନିୟର୍ସ ଗାର୍ଡିଆନ୍ କେତେ ଅଛନ୍ତି, କେତେ ଲୋକ ଆମ ବିଦ୍ୟାଳୟ ସହିତ ସମ୍ପର୍କିତ ହୋଇକି ମା ସେନଙ୍କ ନାଁ ଶୁଣି ଗଲେଣି। ବିଶାଳ ଗୋଟେ ଆମେ ସମାଜ ପାଇସାରିଛୁ, କିନ୍ତୁ ତାକୁ ସଂଗଠିତ କରିପାରିଲୁନି। ଆମକୁ ସଂଗଠିତ କରିବାକୁ ହେବ, ଗୋଟେ ବହୁତ ବଡ଼ କାମ ହେଇସାରିଛୁ ଭାଇ ଭଉଣୀ। ଜାଗା ହେଇଗଲା, ପିଲା ହେଇଗଲେ, ଟିଚର୍ ହେଇଗଲେ, ବ୍ୟବସ୍ଥା ହେଇଗଲା, ଏଟାକୁ ଫେଜ୍ 1 ଧରନ୍ତୁ। ଶ୍ରୀଅରବିନ୍ଦ ବି ଇଭୋଲ୍ୟୁସନ୍ର 2 ପାର୍ଟ ବତେଇଛନ୍ତି, ଇଭୋଲ୍ୟୁସନ୍ ପାର୍ଟ 1,
ଇଭଲ୍ୟୁସନ୍ ପାର୍ଟ ଟୁ। ଇଭଲ୍ୟୁସନ୍ ପାର୍ଟ ୱାନ୍ କ'ଣ? ଅସତ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁଙ୍ଗା ଅମୃତଙ୍ଗମୟ, ଏଇଟା ହେଉଛି ଇଭଲ୍ୟୁସନ୍ ପାର୍ଟ ୱାନ୍। ପାର୍ଟ ଟୁ କ'ଣ? ପାର୍ଟ ଟୁଟା ଅସତରୁ ସତ୍ୟକ ହେବନି, ଆଉ ସତ୍ୟରୁ ସତ୍ୟକ ହେବ, ସତ୍ୟରୁ ସତ୍ୟକୁ ଯାତ୍ରା, ଆଲୋକରୁ ଆଲୋକକୁ ଯାତ୍ରା, ଅମରତ୍ୱରୁ ଅମରତ୍ୱକୁ ଯାତ୍ରା ହେବ, ଇଭଲ୍ୟୁସନ୍ ପାର୍ଟ ଟୁ। ଆମେ ସେମିତି ଆଜି ସମସ୍ତେ ପ୍ରାର୍ଥନା କରିବା ମାଆଙ୍କ ପାଖରେ, ଆମର ଇଣ୍ଟ୍ରିଗାଲ ମୁଭମେଣ୍ଟ ପାର୍ଟ ୱାନ୍ ଗଲା, ଚାପ୍ଟର କ୍ଲୋଜ୍, ଘର କରିବା, ସ୍କୁଲ କରିବା, ପିଲା ଖୋଜିବା, ଗାର୍ଡିଆନ୍ ଖୋଜିବା, ସବୁ ଖୋଜିବା ଗଲା। ଏବେ ଏବେ ଇଣ୍ଟ୍ରିଗାଲ ମୁଭମେଣ୍ଟର ପାର୍ଟ ଟୁ କ'ଣ କାମ ହେବ? କଥା ହେବା ସମୟ ଗଲା ଭାଇ ଭଳିଆ। ଆଜି ଯଦି 200 ଶିକ୍ଷକ ଓଡ଼ିଶାର କନଭିନ୍ସ ହେଇକି ଯିବା ଗୋଟେ ପରିବାର ବୋଲିକି ସଂକଳ୍ପ କରିକି ଯିବା, କାଲି କାମ ହେବନି। କିନ୍ତୁ ସ୍କୁଲକୁ ପହଞ୍ଚିଗଲେ ଯଦି ଆପଣ ଏଲୋନ୍ ହେଇଯିବେ, ଏଇ ସୂତ୍ର ଯଦି ଛାଡ଼ି ହେଇଯିବ, ସମ୍ପର୍କ ଯଦି ବନ୍ଦ ହେଇଯିବ, ତାହେଲେ ଆପଣ ଏକୁଟିଆ ହେଇଯିବେ। 200 ଲୋକ 4 ଦିନ କେତେ ଖୁସି ଭାଇ, ଏତେ ବଢ଼ିଆ, ଏତେ କଥା ଲେଖା ହେଇଛି, କେଉଁ ବହିରେ ଅଛି ଭାଇ, ଆମେ ବୁଝିନଥିଲୁ ଭାଇ, ଏତେ ଦିନ ହେଲା ପଢ଼ିନଥିଲୁ ଭାଇ, କୃତଜ୍ଞ ଯେ ଅଧା ତ ଏମିତି ନଈ ପଡ଼ୁଥିଲେ, ଜଣେ ତ ପୁରା କାନ୍ଦୁରୁ ମାନ୍ଦୁରୁ ହେଇକି ଭାଇ ସତରେ ଭାଇ କ'ଣ କହିଛନ୍ତି ଭାଇ। ମୁଁ କହିଲି କାନ୍ଦିଲେ ହେବନି, କାମ କରିବ କି? ହଁ କର, କାମ କରିବା ବେଳ ଆସିଛି। ଏବଂ କାମ କରିବା ପାଇଁ ପ୍ରଥମ ସର୍ତ୍ତ ସେ କହୁଛନ୍ତି, କେଉଁ କଥାକୁ ଫୋପାଡ଼ି ଦିଅ କହିଲେ, ଟିଚିଂ ବାଏ ସଭାଗାରକୁ ଫୋପାଡ଼ି ଦିଅ ମାନେ କେଉଁଟା? ଏଇଟା ଏଇ ସିଷ୍ଟମକୁ ଫୋପାଡ଼ି ଦେବାକୁ ହେବ। ମା କହିଲେ କାମ କରିବା ପାଇଁ 2 ଚେଞ୍ଜେସ୍ ଦରକାର, ସିଷ୍ଟମରେ ଚେଞ୍ଜ ଦରକାର, ଆଟିଚ୍ୟୁଡ଼ରେ ଚେଞ୍ଜ ଦରକାର। ଓଲ୍ଡ ୱେ ଅଫ୍ ସିଙ୍ଗ ଆଣ୍ଡ ଓଲ୍ଡ ୱେ ଅଫ୍ ଟିଚିଂ। ଏବଂ ମା କହିଲେ ଏଇ ଯେଉଁ ଟିଚିଂ ବ୍ୟବସ୍ଥା ଆମେ ଧରିକି ଅଛୁ, ଷ୍ଟ୍ରକ୍ଚରାଲ ଟିଚିଂ, ଲେକ୍ଚର ମେଥଡ୍ ଟିଚିଂ, ଏଇଟା ଆଉଟଡେଟେଡ଼, ଆଉ ହୋଲ୍ ୱାର୍ଲଡ଼ରେ ଆବଣ୍ଡେଣ୍ଟ ହେଇଗଲେ କହୁଛନ୍ତି। କାଲି ଜଣେ କିଏ ବନ୍ଧୁ ମୋତେ କହୁଥିଲେ, ଆପଣ କାଲି ଶୁଣୁଥିଲେ ଗୋଟେ କଥା, ମୋତେ ତ ମୁଁ ଗାଲିରେ 2-3 ଚାପୁଡ଼ା ବାଜିବା ଲାଗିଲା। କାଲି କହିଲେ ଯେଉଁ ନ୍ୟାସନାଲ ଲେବୁଲର ଯେଉଁ ଇଭାଲୁଏସନ୍ ହେଇଛି, ପ୍ରାଇମେରୀ ଲେବୁଲରେ ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ କରିଛି। ଆମେ ଯେଉଁ ଡିମ୍ଡିମ୍ ପିଡ଼ୁଥିଲୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାପଢ଼ି ହେଉନାହିଁ, ତାଙ୍କର ବିଶେଷ ବିକାଶ ହେଉନାହିଁ, ଆମେ ବଢ଼ିଆ ପଢ଼ଉଛୁ, ଆମେ ଏଜୁକେଟେଡ଼ ଦେଉଛୁ, 93ରୁ ଯେଉଁ ସରକାର ଚେଷ୍ଟା କରି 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 ଯେଉଁ ଭାଇବ୍ରେସନ୍ କ୍ରିଏଟ୍ କରିଛି ଭାଇ ଭଉଣୀମାନେ, ସେ ଯେଉଁ ସିଷ୍ଟମରେ ଯେଉଁ ହେଇଥିଲା ନଭେମ୍ବର 12 ଯେଉଁ ପରୀକ୍ଷା ହେଇଥିଲା, ହଁ ନାସ୍ ଯେଉଁ, ସେ ନାସ୍ର ଯେଉଁ ରିଜଲ୍ଟ ବାହାରିଲା, ଅବଶ୍ୟ ଇଣ୍ଡିଭିଜୁଆଲ୍ ସ୍କୁଲର ଷ୍ଟାଟିଷ୍ଟ ଦେଉନାହାନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ଦେଉଛନ୍ତି। ଓଡ଼ିଶାରେ 3rd ଆଉ 5th ଯେଉଁ କ୍ଲାସ୍ର ପରୀକ୍ଷା ହେଇଛି, ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଭଲ କରିଛନ୍ତି। ଖୁସି ଲାଗୁଛି? ଯେଉଁ ଛାତି ଫୁଲଉଥିଲେ ବୁଝିଲ, ସରକାର ଲେବୁଲରେ କିଛି ପଢ଼ାପଢ଼ି ହେଉନି ବୋଲି ଆମେ ଟିକିଏ ବଢ଼ିଆ ପଢ଼େଇବା ପାଇଁ ପ୍ରାଇଭେଟ୍ ସ୍କୁଲଟେ କରୁଛୁ, ଆମ ସ୍କୁଲକୁ ଆସ, ବଦଳିଯିବ ଅହଙ୍କାରରେ ପଡ଼ିଲେ। ଆଉ ଖୁସି ହୁଅନ୍ତୁ, ମା ସିନ ଯାହା କହୁଛନ୍ତି କିଛି କିଛି ସେପଟେ ପ୍ରୟୋଗ ହେଲାଣି, ଆମେ ଖାଲି ନାଁ ଧରିକି ବୁଲୁଛୁ। ରିସର୍ଚ୍ଚ ହେଉଛି, ଆପ୍ଲିକେସନ୍ ହେଇନି ଭାଇ ମାନେ, ହେଇଯିବ, କ'ଣ ଅସୁବିଧା ଅଛି? ଆଉ ସରକାରୀ ବୋଲିକି ଆପଣ ନାକ ଟେକି ପାରିବେନି, ସରକାରୀ ଗୋଟେ ଆଉ ପ୍ରାଇଭେଟ ଗୋଟେ ନୁହଁ, ଆଉ ସମଗ୍ର ବିଶ୍ୱ ଭଗବାନଙ୍କର। ଯେମିତି ମା କହିଲେ, ଯଦି ମଣିଷ ପ୍ରସ୍ତୁତ ନ ହୁଏ, ଏନାଦର ରେସ୍ ଆର୍ ଅନ୍ ଦ କ୍ୟୁ, ଯଦି ମା କହିଲେ ମଣିଷ ରେଡ଼ି ହେବ ନାହିଁ, ଅନ୍ୟ ପଶୁକୁ ନେଇକି ମୁଁ ଅତିମାନବ କରିଦିଏ, ତୁମେ ବାହାଦୁରୀ ମାରୁଛ ନା କ'ଣ? ଯଦି ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା ଗୁଡ଼ାକ ଯଦି ଏମିତି କ୍ଲମ୍ଜିରେ ଆମେ ଥିବା, ଓପନ୍ ହେବାନି, ମାଆଙ୍କ ଚେତନା ଗ୍ରହଣ କରିବାନି, ମା କ'ଣ କରିବେ? ପୂର୍ଣ୍ଣାଙ୍ଗ ଶିକ୍ଷା ବେଲା ଖାଲି ପାଠ୍ୟକର କରିଥାଅ, ମୁଁ ଗଭର୍ଣ୍ଣମେଣ୍ଟକୁ ନେଇକି ରୂପାନ୍ତର କରିଦେବି କହିବେ। ଖୁସି ହୁଅ ନାହିଁ, ଖାଲି ଆମେ ଠିକା ନେଇଛୁ ବୋଲିକି ରୂପାନ୍ତର ପାଇଁ କାମ କରିବାକୁ ପଡ଼ିବ। କାମର ଷ୍ଟାର୍ଟ ହେବ ଯେ ମୋ ପିଲାମାନଙ୍କ 3 କରିକୁଲମ୍ ସେ ଲେଖିଲେ। ପ୍ରଥମ ହେଉଛି 0-7 ପର୍ଯ୍ୟନ୍ତ ପିଲାମାନଙ୍କର ପାୱାର ଅଫ୍ କନ୍ସନ୍ଟ୍ରେସନ୍ ଡେଭଲପ୍ ହେବ। 7-14 ପିଲାଙ୍କ ଟାସ୍କ ଦେଲେ ପାୱାର ଅଫ୍ ଡିସ୍କ୍ରିମିନେସନ୍, ଭଲ କ'ଣ ମନ୍ଦ କ'ଣ, କରଣୀୟ କ'ଣ ଅକରଣୀୟ କ'ଣ ସେ ଜାଣିଥିବ।
14 परे कहले पावर ऑफ चॉइस। पावर ऑफ चॉइस को पहुँचले भाई भाई मैंने फ्रीडम आसूची। जदि पावर ऑफ कंसंट्रेशन पावर ऑफ डेस्क्रिप्शन न दे कि फ्रीडम दे दे कौन हम गाई बड़द बुल्ची मनुष्य बुल्थ असुविधा कौन अच्छे। आम बड़ बढ़िया बढ़िया मझेरी गोटे शब्द ड्र करदे जड़े कहले आम ध्यान करू आप जानते अष्टांग जुगर ध्यान केत नंबर पॉइंट संयम जम न होगा पर्यटन ध्यान हम नियम पालन न कर ध्यान हम आखि बंद कर ध्यान कि प्रत्याहार न होगा पर्यटन ध्यान हम ये प्रश्न पचार दरकार आम करूँ ना कहूँ ये बारंबार कह तेणु से कहते छोट पे कनसनट्रेसन पावर डेभलप होगापी मल्टीपुल काम करपे एवं सब सूत्र दे भाई ये जो बही पढ़ुं शह शह कथा लिखाई 36 खंड पुस्तक माँ को 17 खंड वॉल्यूम 17 एजेंडा आजिकल तो दुई खंड कौन बाहर 17 34 36 हूँ 70 खंड सब हूँ पूर्णांग शिक्षा पूर्णांग जुग उपर गोटे भी एमती अलग नुह ये शिक्षार ये जुगर नाई ना सब हूँ शिक्षार जुगर एत बही लिखी एत कथा कही तार एत विराट महासमुद्र भितर गोटे चमच पा आने टेस्ट कला देख लु से कौन कौ पाठ साइमल्टेनियस एंड सक्सेसिव टीचिंग गोटे चमच आनलु एवं आज तीन दिन धरिकी आलोचना कर देख लु ना भेदी आज भी आम कह 10 इयर्स इंटीग्रल स्कूल टीचर यहाँ संभव एटा हो पार एटा पॉसिबल भाई गोटे कथा सतर्क करदे बर्तमान जुआड़े बुले राष्ट्रपति कहले जे पूर्णांग शिक्षा प्रधानमंत्री कहले पूर्णांग शिक्षा जी बुलू पूर्णांग शिक्षा गोटे अलग स्टेट रू गोटे डेलीगेशन आसो पूर्णांग शिक्षा को देखापी कौ स्कूल को देख रेडी था आ से जाणी आसमती खाली कोठा देखे आसबे नहीं कौन कौन एक्सपेरिमेंट कर जदि बैचान्स जदि गोटे डेलीगेशन आसो आउट ऑफ नेशन भारत वर्ष बाहर कौन देखे बैगणी छाणी देवे बढ़िया खाऊ बोल कि कौन एक्सपेरिमेंट कर 50 वर्ष 52 वर्ष कौन कौन होती डॉक्यूमेंटेशन जन भद्र जी पचारे आपड़े वेबसाइट दिखते मुझे देखी कौन अच्छी आम पाखे रेकर्ड ना विदेश लोग खोजते ओडिशा जब एत वर्ष होगा 52 वर्ष होगा कम होता होम जानवे कल जालई पहुँची जी गुजरात गोटे टीम महादेव भाई देख कौन पूर्णांग शिक्षा को एक्सपेरिमेंट कर आम स्कूल 18 वर्ष आज्ञा कौन कर माँ का नाम जप करके पढ़ाऊ पढ़ा कमटा करने को हम ए प्रोसीजर से देखते कौन एकाग्रता बढ़िया कौन करेंगे पिलामानंकर आग्रह आसिले एकाग्रता बढ़े रुचि अनुसार काम कले आग्रह आसे एवं रुचि कौन कौन भी सीधे लिखिले तार रुचि कौन कौन एवं से रुचिपी से कहते दीटा कथा को मस्ट करेंगे गोटे हूँ मदर स्ट्रंग मदर टंग स्ट्रंग हम मातृभाषा स्ट्रंग हम कनसनट्रेसन स्ट्रंग हम आन चार पॉइंट कर मीडियम एंड इंस्ट्रूमेंट मोर माइंड स्ट्रंग हम विक हम नहीं माइंड को स्ट्रंग करने कनसनट्रेसन दरकार ये आम बारंबार कथा करू केमती गोटे पिला गोटे काम बारंबार लगि रही निरंतर लगि रही तार एकाग्रता बढ़े भाई भाई तार स्कोप दे पार ये तो सिंह कहते इट इज बाय अलाउंग नेचर टू वर्क क्या सुजोग देवे टीचर को देवे ना नेचर को देवे आमे स्कूल रे टीचर को स्कोप दौचु काम करने ना प्रकृति को दौचु जैसे कहते जदि प्रकृति को सुजोग देवे इट इज बाय अलाउंग नेचर टू वर्क दैट वी गेट द बेनिफिट ऑफ दैट गिफ्ट्स सी हेज बेस्टेड ऑन अस ह्यूमैनिटी इन इट्स एजुकेशन ऑफ चिल्ड्रेन हेज चूजेन टू दैट वर्ड एंड हेम्पर हार प्रोग्रेस मनीष निजे चेष्टा कर समाज चेष्टा कर शिशु मानकर अग्रगति में आज पर्यंत बाधा दे आसुच्छी आप लास्ट पारे अच्छे
এই এই চ্যাপ্টর লাস্ট পারার প্রথম লাইন হচ্ছে কৌঁচে মানুষ যে চেষ্টা করি শিশুর বিকাশে বাধা সিনা দৌছি তাকে বিকাশ করে পুনি আইথে কে ভাই কেবে চেঞ্জ করবে আটিচ্যুড কেবে চেঞ্জ করবে আমার কার্যধারা তেণু আমি আউটে ভিন্ন দিগর দেখা গোটে হচ্ছে কালি বি ভাই কৌলে স্টেপ গুড়াক মু তাকে সেই পয়েন্ট সজাইলি কিন্তু মু তাকে আলাবোরেট করুনি ফাস্ট কাম হচ্ছে ভাই ভাই আমি আমার লক্ষ্যকু স্পষ্ট হওয়া পড়িয়া ভাই ভী মানে ইয়ার তো বিকল্প নাই আছেন কালি গোটে কথা কলে তা পছর কাহিনী কেদি কালি যে ভাই কৌলে গোটে সুন্দর কথা সে হচ্ছে হোলিষ্টিক রিডিং যে ফর্ম কৌলে এটা কিছু নুহ আমার পাঠচক্রর সিস্টম কু কপি করা হয়েছে এবং যে মানে এই প্রপোজাল দিয়ে পাঠচক্র লোক দিয়ে এবং যে প্রপোজাল দিয়ে সে মতো কে প্রপোজাল দিয়ে দেখ এটা গ্রহণ হয়ে শ্রী অরবিন্দ কনসেপ্ট যে প্রপোজাল দিও বর্তমান পিকঅপ করে নেছেন সেই স্কুল যে বর্তমান গভর্নমেন্ট স্কুলর সব টিচর মানে গোটে দিন সপ্তাহ গোটে দিন কম করবে বসিকি যেকোন বই উপরে আলোচনা করবে রিডিং হব অধ্যয়ন হব স্টডি হব আমি সে করছু তো আমি যা করছিলু আমি এমনি ধূপকাঠি দিদি করছু সে বর্তমান সতরে পড়বে সতরে পড়ুন এবং আমি এ উপরে অধিক চিন্তা করা পড়ব এবং এটি মা কহুচন্তি মু যেতেবেলে যাহাকু যো কর্ম দিয়ে হোয়েন আই গিভ ওয়ার্ক টু সমওয়ান ইট ইজ নট ওনলি ফর দ্য সেক অফ দ্য ওয়ার্ক বট অলসো এট দ্য বেস্ট মিন্স টু অ্যাডভান্স অন দ্য পাথ অফ যোগা মু যেতেবেলে যাহাকু যো কর্ম দিয়ে সেতেবেলে সেই কর্মটা তা যোগ সাধনা পথরে অগ্রগতি করা দিয়ে যোগ সাধনা অর্থ বাবা জিয়া কথা নুহ ভাই ভাই যোগ সাধনার অর্থ হচ্ছে মু এপরি এক মহাশক্তি সহ যুক্ত হবি যে মোর সবু প্রকার সামর্থ্য বিকাশ হয়ে আমি শিখাই দিয়া হয়েছে নইটা যেদিন সমুদ্রে মিশি যায় নইর অস্তিত্ব নষ্ট হয়ে যায় না সুন্দর কহিলেন নইটা যেদিন সমুদ্রে মিশি যায় নইটা হি সমুদ্র হয়ে যায় অস্তিত্ব নষ্ট হুয়ে নি অস্তিত্বটা বিশাল হয়ে যায় যেদিন ব্যক্তি গোটে মহাচেতনা সহ যুক্ত হয়ে যাব এর ধৈর্য এর শিক্ষা এর ব্যবস্থা এর কল্পনা এর যা যা ক্যারেক্টর সব অছি এবং যা যা স্কিল অছি সব স্কিলটা অনলিমিটেড হয়ে যাব এইটা কুহ যোগ এবং সে কেন হিয়ার ফর ইচ ওয়ার্ক গিভেন দ ফুল স্ট্রেংথ অ্যান্ড গ্রেস আর অলওয়েজ গিভেন এট দ সেম টাইম টু ডু দ ওয়ার্ক এজ ইট হ্যাজ টু বি ডন যা যে কাম দিয়া হয়েছি তাকে সেই কার্যক সেই ভাবে সম্পাদন করা সেটি শক্তি দিয়া হয়েছে সেটি কৃপা দিয়া হয়েছে যদি মা আমি বাছিছেন ভাই বোন সতরে তাঁর যদি মু কবি মু পারিবি না তাহলে মু তো কবি মা সিলেকশন ভুলে গেল যদি মতো অপারিয়া লোক গোটে নিয়ে আসলে মা বাই চান্স আপনার জানিছেন গোটে কেউ ছকরে গোটে মূলিয়া মানে ছিড়া হয়েছে সকাল প্রেস ছকরে পুরাড়ি পুরাড়ি দা ফাদ ছিড়া হয়ে এই জন মনে কর জন পঠা গলা যা ভাই ডাকি আনব জন গাত খোলিব সে লোক ছিড়া হয়েছে নিশ্চিত ভাই গলে আনবা মোটর সাইকেলে জনকু নিয়ে আসলে তা কাহা গাত খোল সে কে আজ্ঞা গাত তো খোলি পারবি মোর এটা আঙ্গুঠি টিকি কটি যাই এটা ভুল টাকার হো সে কাম করিয়া লোক তো ভুল না সে কাম করি আসছি সে জানিনি যে গাত খোলা হবে না কম করা হব সেটি কাই কনভিন্স কল নাই যদি সে পারু নাই আনিবা লোকর ভুল এবং মু যদি এই কার্য পারিবি না বলে স্বীকার করুছি এটা আম ভুল নুহ তাঙ্ক আর সে ভুল করিপারি হইব না সে সন্দেহ অছি তাঙ্ক সিলেকশনের প্রবলেম অছি ইফ ইউ ডু নট ফিল দ্য স্ট্রেংথ এন্ড দ্য গ্রেস ইট প্রুভস দ্যাট দ্যার ইজ সম মিস্টেক ইন ইয়র অ্যাটিচ্যুড যদি তুমি সেই তাঙ্কর শক্তি এবং তাঙ্কর কৃপাকে তুমি অনুভব করে পু না তা জাঁড়ি রাখ তোমার অ্যাটিচ্যুড মানে প্রকৃতি নুহ মনোভাবের ভুল অছি কোণ কে মনোভাবের কোণ ভুল থাইপারে দ ফ্যাথ ইজ লেকিং বিশ্বাস টিকে টিকে কমি কমি আসলে ভাই ভী মানে প্রথম প্রথম যদি স্কুলকে আসলু সে সময় বিশ্বাস বেশি লা না এবার বিশ্বাস বেশি অছে এসপিরেসন বড়িছে না এক্সপেকটেসন বড়িছে প্রাইমারি লেভেলে বহুত এসপিরেসন লা ধীরে ধীরে কোণ হল প্যারালালি যে এক্সপেকটেসন বড়া সে এসপিরেসন খাই খাইগাল
ଲେଖା ହେଇଛି ଏକ୍ସପେକ୍ଟେସନ୍ କିଲ୍ ଦ ଏସ୍ପିରେସନ୍। ମୁଁ ତ ଗୋଟେ ମଜାରେ କହେ, ନୂଆ ନୂଆ ସ୍କୁଲ କରିଥିବ ଯଦି ଆଉ ଜଣେ କିଏ ଆସିକି କହିବ ଭାଇ ମୁଁ ଗୋଟେ ସ୍କୁଲ କରିବି କ'ଣ କରିଗଲେ, କିଛି ନାହିଁ ଭାଇ ମାଆଙ୍କୁ ଡାକ, ମାଆ ସବୁ ବ୍ୟବସ୍ଥା କରିଦେ କହନ୍ତି। ଆଉ ଟିକେ ଯଦି ମଜବୁତିଆ ସ୍କୁଲକୁ ଯିବ ସେମାନେ କ'ଣ କହି ଜାଣିଛନ୍ତି, କିଛି ନାହିଁ ହଁ ପାଞ୍ଚଟା ଲୋକକୁ ନିଅ, ପାଠଚକର କରିଦିଅ, ସ୍କୁଲ କରିଦେବ, ତାପରେ ଏମ୍ ପି ଏମ୍ ଡାକିବ, ବିଲ୍ଡିଂ ହେଇଯିବ, ଆଉ ଅସୁବିଧା ହେଲେ ମୋତେ ଫୋନ୍ କରିବ, ମାଆଙ୍କୁ ଡାକି କହିବେନି, କାହିଁ ଏମାନେ ପୋଖତ ହେଇଗଲେଣି, ଏକ୍ସପିରିଏନ୍ସ ଲୋକ ସେମାନେ। ବା ମୋ ଫୋନ୍ ନମ୍ବର, ଆଜିକାଲି ତ ପାଠଚକର ଗଲେ ଲୋକ କହୁଛନ୍ତି ପାଠଚକର ସରିଦେବା, ମୋ ଫୋନ୍ ନମ୍ବର ରଖିଦେବ, ଅସୁବିଧା ହେଲେ ମୋତେ କହିବୁ, ସେପଟେ କହିବୁନି, ସେପଟେ ଅସୁବିଧା ଅଛି ନାହିଁ ସଂଗଠକମାନେ କରୁଛୁ। ଯେତେବେଳେ ଏସ୍ପିରେସନ୍ ଥିଲା ଯଦି ସେ ସମୟରେ ସଚେତନ ହେବା ନାହିଁ, ଏକ୍ସପେକ୍ଟେସନ୍ ଡେଭଲପ୍ କଲା ଯଦି ଏସ୍ପିରେସନ୍ କମି ଆରମ୍ଭ କରିବ, ତାପରେ ମଣିଷ ମରିବା ଆରମ୍ଭ କରିବ, ଫସିଲା ଆଉ ଯେମିତି କୁହାଯାଏ। ଆପଣଙ୍କ ଏକ୍ସପେକ୍ଟେସନ୍ କେଉଁଠୁ ଆସିଲା? ଏଇଟା ତ ଭାଇ ଭଉଣୀ ନେଚରର ପ୍ରକ୍ରିୟା। ଧାନ ବୁଣି ଦେବେ, ପାଣି ଦେଇଦେବେ, ଖତ ମାରିଦେବେ, ଅଳ୍ପ ଦିନ ଭିତରେ କିଏ ବାହାରିବ? ଧାନ ବାହାରିବ, ସାଙ୍ଗରେ ବାଳୁଙ୍ଗା ବାହାରିବ। ବାଳୁଙ୍ଗା କେଉଁଠି ଥିଲା? ମାଟିରେ ଥିଲା, ଆପେ ଆପେ ହେଲା। ଧାନ କାହିଁ ଆପେ ଆପେ ହେଲାନି? ଧାନ ବି ତ ଘାସ ଜାତୀୟ ଫସଲ ନା, ଧାନ କାହିଁ ହେଲାନି, ବାଳୁଙ୍ଗା କାହିଁ ହେଇଗଲା? ସଂସାର ଯେଉଁ ଅବସ୍ଥାରେ ଅଛି ଭାଇ ଭଉଣୀ ମାନେ, ଭଲ ପାଇଁ ପରିଶ୍ରମ କରିବାକୁ ପଡ଼ିବ, ମନ୍ଦ ପାଇଁ ପରିଶ୍ରମ କରିବାକୁ ପଡ଼ିବନି, ଏବଂ ବଡ଼ ସତର୍କତା ସହିତ ଆମକୁ ମନ୍ଦକୁ କାଢ଼ିବାକୁ ପଡ଼ିବ, ବାଲୁଙ୍ଗାକୁ ବାଛିବାକୁ ପଡ଼ିବ। ଯଦି ବାଲୁଙ୍ଗା ବାଛି ନଥିବେ ସେସବୁ ବାଲୁଙ୍ଗା ବଡ଼ ବଡ଼ ହେଇଥିବ, ଧାନ ସବୁ ଏମିତି ହେଇଥିବ, ଯିଏ ଚାଷକୁ ଜାଣିଥିବ ବିଚରା ବାଲୁଙ୍ଗା ସବୁ ବଡ଼ ବଡ଼ ହେଇକି ଦେଖାହେଉଥିବେ, ମୋଟା ସୋଟା ଦେଖାହେଉଥିବେ ଦୂରକୁ, ଆଉ ଧାନ ଗୁଡ଼ାକ ଏମିତି ହେଇଥିବେ। ତେଣୁ ବହୁତ ଲୋକ ଚାଷୀମାନଙ୍କ ଉପଯୁକ୍ତ ଚାଷୀ କ'ଣ କରେ, ଆଗ ବାଲୁଙ୍ଗାକୁ ବାଜିଦେବ, ତାପରେ ଖତ ମାରିବ, ନହେଲେ ଖତକୁ ସେ ଖାଇଦେବ। ଆପଣ ଜ୍ଞାନକୁ ଖାଇଦେବ ଅହଙ୍କାର, ଶକ୍ତିକୁ ଖାଇଦେବ ଅହଙ୍କାର। ଆପଣ ଯେଉଁ ନୂଆ ନୂଆ କଥା ଶିଖୁଛନ୍ତି ମାଆଙ୍କ କୃପାରୁ ସବୁ ବର୍ତ୍ତମାନ କିଏ ବ୍ୟବହାର କରିବ? ଅହଙ୍କାର ବ୍ୟବହାର କରିବ। ତାପରେ ଆପଣ ଗୋଟେ ଖୁସ୍ମିଜିଆ ଛୋଟକାଟିଆ କ'ଣ ହେଇଥିବେ, ହୁଏତ ଦୁର୍ଯ୍ୟୋଧନକୁ ଛିଡ଼ା ହେଇଥିବେ, ନହେଲେ କୁମ୍ଭକର୍ଣ୍ଣ ବି ଠିଆ ହେଇଥିବେ, ନହେଲେ ଶୋଉଥିବେ, ନହେଲେ ଚିଲଉଥିବେ, ଦୁଇଟା କଥା ଅଛି, ଏକ୍ସପେକ୍ଟେସନ୍ଟାକୁ ଦିଅନ୍ତି। ତେଣୁ ମାଆ କହୁଛନ୍ତି ଆମକୁ ସଚେତନ ହେବାକୁ ପଡ଼ିବ, ଗୋଟେ ସମୟ ଯଦି ନିରନ୍ତର ସଚେତନତା ନଥାଏ ଏ ସଚେତନ କେମିତି ଆସେ? ମାଆ କହୁଛନ୍ତି କାର୍ଯ୍ୟ ଭିତରେ ଇନଭଲ୍ଭ ଥିବେ ସଚେତନ ଆସିପାରେ, ରେଗୁଲାର ଯଦି ଆପଣ କାର୍ଯ୍ୟ ଭିତରେ ଇନଭଲ୍ଭ ଥିବେ ସେ ସଚେତନ ଆସିବ, ଏବଂ ଆମକୁ କ'ଣ କରିବାକୁ ହେବ ସେଠି କହିସାରିବା। ପ୍ରଥମ କାମ ହେଉଛି ପ୍ରୋସେସ୍ ଭାଇ ଭଉଣୀ ମାନେ, ମୁଁ ତାକୁ ଡିଟେଲ୍ ବର୍ଣ୍ଣନା କରୁନି, ଗୋଟେ କଥା ମନେ ରଖିକି ଯିବା, ଇଣ୍ଟିଗ୍ରାଲ ଏଜୁକେସନ୍ର ପ୍ରୋସେସ୍ ହେଉଛି ସେଲ୍ଫ ଲର୍ଣ୍ଣିଂ। କାଲି ବହୁତ ଆଲୋଚନା ହେଇଛି ଏ ଉପରେ, ମୁଁ ତାକୁ କହୁନି, ନଥିଙ୍ଗ କ୍ୟାନ୍ ବି ଟଟ୍, ଏଭ୍ରିଥିଙ୍ଗ କ୍ୟାନ୍ ଲର୍ଣ୍ଣ, ଯେତେ ଚିଲ୍ଲାଓ, ଗୋଟେ ହିଁ ପ୍ରିନ୍ସିପୁଲ, ସେ ପ୍ରିନ୍ସିପୁଲ ହେଉଛି ସେଲ୍ଫ ଲର୍ଣ୍ଣିଂ, ପିଲା ନିଜେ ନିଜେ ଶିଖିବ, ମଣିଷ ନିଜେ ନିଜେ ଶିଖେ, ମଣିଷକୁ କେହି ଶିଖେଇ ପାରିବ ନାହିଁ। ଆପଣମାନେ ଯେ ବସିଛନ୍ତି 200 ଜଣ, ଯିଏ ଚାହୁଁଛି ସେ ଶୁଣୁଛି, ଯିଏ ଚାହୁଁନାହିଁ ସେ ଦେଖୁଛି କିନ୍ତୁ ଶୁଣୁନାହିଁ, ଆଉ ଦଳେ ଦେଖୁନାହାନ୍ତି କି ଶୁଣୁନାହାନ୍ତି, ଆପଣ ବାଧ୍ୟ କରିପାରିବେ ନାହିଁ ଯେତେ ଚିଲ୍ଲେଇଲେ ବି। ତିନି ପ୍ରକାର ଥାନ୍ତି ଲର୍ଣ୍ଣର, ଦଳେ ଦେଖୁଛନ୍ତି ଶୁଣୁଛନ୍ତି, ଆଉ ଦଳେ ଦେଖୁଛନ୍ତି ଶୁଣୁନାହାନ୍ତି, ଆଉ ଜଣେ ଦେଖୁ ବି ନାହାନ୍ତି କି ଶୁଣୁ ବି ନାହାନ୍ତି, ଏଇ ଅବସ୍ଥା ଆମର ଅଛି। ତେଣୁ ସେଲ୍ଫ ଲର୍ଣ୍ଣିଂଟା ହେଉଛି ପ୍ରପର ଭାବେ, ଯେଉଁ ମୁଁ ମୋ ପିଲାମାନଙ୍କୁ ନିଜେ ନିଜେ ଶିଖିବା ପାଇଁ ପରିବେଶ ସୃଷ୍ଟି କରିପାରିବି କି, ଏ ପ୍ରଶ୍ନ ନେଇକି ଯିବେ। ଦ୍ୱିତୀୟ କଥା କୁହାହେଉଛି ପ୍ରିପେରେସନରେ, ସେ କହୁଛନ୍ତି କ୍ଲାରିଟି ଇନ୍ କନସେପ୍ଟ, କନସେପ୍ଚୁଆଲ କ୍ଲାରିଟି ଆସିବାର ଅଛି, ସେଥିପାଇଁ ବାରମ୍ବାର ବସିବା ଦରକାର, ଆଲୋଚନା କରିବା ଦରକାର, ତର୍କ ବିତର୍କ ଦରକାର, ମନ୍ଥନ ଦରକାର, ଚିନ୍ତନ ଦରକାର, ଓରିଏଣ୍ଟେସନ୍ ଦରକାର, ପାଠ୍ୟକର ଦରକାର, ଷ୍ଟଡି ଦରକାର। ଆମେ ଯେଉଁ ଶିକ୍ଷକ ପାଠ୍ୟକରରେ ପାଠ୍ୟକର ସରୁ କରୁଛୁ, ସେଇଟା ଷ୍ଟଡି ସାର୍କେଲ କି ରିଡ଼ିଂ ସାର୍କେଲ ଆମେ ଭଲକି ଜାଣିଛୁ, ଆମେ ପଢ଼ୁ ନା ଗବେଷଣା କରୁ, ଅଧ୍ୟୟନ କରୁଛୁ ନା ପଢ଼ୁଛୁ, ଏଇଟା ପ୍ରଶ୍ନ ଆମେ ପଚାରିବାକୁ ପଡ଼ିବ। ଦ୍ୱିତୀୟ କଥା କହୁଛନ୍ତି ବ୍ରେଭେରି ଇନ୍ ଆକ୍ସନ୍, କାର୍ଯ୍ୟ କରିବା ପାଇଁ ସାହସ ବି ଦରକାର ଭାଇ ଭଉଣୀ। ଯଦି ପ୍ରାଣଟା ଭଗବାନ ସହିତ ଯୁକ୍ତ ହେବ ତେବେ ଯାଇକି ବ୍ରେଭେରି ଇନ୍ ଆକ୍ସନ୍ ଆସିବ। ଆମ ସମସ୍ତଙ୍କର ଜ୍ଞାନ ବଢ଼ିଛି, ପ୍ରାଣ ଦୁର୍ବଳ ନା ଶକ୍ତ, କ'ଣ ହେବ, କେମିତି ହେବ, ଭାଙ୍ଗିଯିବ, ନଷ୍ଟ ହୋଇଯିବ,
ବହୁତ ଲୋକ ଭାବନ୍ତି ଯେ ଏମିତି କଲେ ଗାର୍ଡିଆନ ମାନେ ପଇସା ନେଇଯିବେ ଆଉ ଆମର ସ୍କୁଲ ବୁଡ଼ିଯିବ, ଓ ସତେକି ସ୍କୁଲ ବୁଡ଼େଇବା ଉଠିବା ଲୋକ ସେପଟେ ଛିଡ଼ାଇଛନ୍ତି, ଏ ନୁହଁ। ତୃତୀୟ କଥା କହୁଛନ୍ତି, ରିଲାଏ ଅଲୱେଜ୍ ଅନ୍ ଦ ମଦର୍ସ ଗ୍ରେସ୍। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଯଦି କାମ କରିବି ଭାଇ ଭଉଣୀ କାଲି ମାଙ୍କ ଉପରେ ଭରସା କରିକି, ମୋତେ ସହଯୋଗ ମିଳିବ ନା ମିଳିବନି? ଏବଂ ଶ୍ରୀ ଅରବିନ୍ଦଙ୍କଠୁ ଆଶ୍ୱାସନା ବାଣୀ ଶୁଣନ୍ତୁ। ସେ ତ କହିଲେ, ୟୁ କ୍ୟାନ୍ ରିଲାଏ ଅଲୱେଜ୍ ଅନ୍ ଦ ମଦର୍ସ ଗ୍ରେସ୍ ଆଣ୍ଡ ୟୁ ମେ ବି ପରଫେକ୍ଟଲି ସିଓର। ପରଫେକ୍ଟଲି ସିଓର କହୁଛନ୍ତି, ୟୁ ମେ ବି ପରଫେକ୍ଟଲି ସିଓର ଦ୍ୟାଟ୍ ୱି ସେଲ୍ ନଟ୍ ଥ୍ରୋ ୟୁ ଅପ୍। ସେ କହୁଛନ୍ତି, ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ଏବଂ ଏଇ କଥା ତୁମକୁ ସ୍ପଷ୍ଟ ଜଣେଇ ଦିଆହେଉଛି ଯେ ଆମେ ଦୁଇ ଜଣ ତୁମକୁ କେବେ ବି ଫୋପାଡ଼ି ଦେବୁ ନାହିଁ। ଆୱାର ସପୋର୍ଟ ୱିଲ୍ ବି ଅଲୱେଜ୍ ୱିଥ୍ ୟୁ। ଆମ ଦୁଇ ଜଣଙ୍କର ସପୋର୍ଟ ସବୁବେଳେ ତୁମ ସାଙ୍ଗରେ ଅଛି। ମା ବି କହିଛନ୍ତି, ଯେତେବେଳେ ବି ଏ ସଂସାରର ଯିଏ ବି ଯେଉଁଠି ନୂଆ କର୍ମ କରିବାକୁ ଚେଷ୍ଟା କରିବ ତାକୁ ଅତିମାନ ଶକ୍ତି ସାହାଯ୍ୟ କରିବ। ସଂସାର ନୂଆ ଉଦ୍ୟମ ଯିଏ କରିବ ତାକୁ ଅତିମାନ ଶକ୍ତି ସାହାଯ୍ୟ କରିବ। ସେ ପାଠକର କରିଥାଉ ନ କରିଥାଉ, ସତ୍ୟକୁ ନେଇ ବଞ୍ଚିଲା ମାନେ ଶକ୍ତି ସାହାଯ୍ୟ କରିବ। ଏବଂ ଏଇ ଦିଗରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ସବଜେକ୍ଟ ଯିଏ ଦେଖୁଛି, ସବଜେକ୍ଟରେ କ୍ଲାରିଟି ଥିବ, ସବଜେକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ ସାହସ ଥିବ, ଏବଂ ସେ ସବଜେକ୍ଟଟା ଯେ ମୁଁ ନୁହଁ ମୋ ଭିତରେ ସାମର୍ଥ୍ୟ ମାଆ ଦେଉଛନ୍ତି ଭରସା ଥିବ, ଯେକୌଣସି କାମରେ ଏ ତିନିଟା ଫ୍ୟାକ୍ଟରରେ ଟେଷ୍ଟ କରିନେବେ। ଏବଂ ଆଉ ଗୋଟେ ଦିଗ ରହିଲା, ସେ କହିଛନ୍ତି ଆଟିଚ୍ୟୁଡ଼। ଆଟିଚ୍ୟୁଡ଼ର ଗୋଟେ ବଢ଼ିଆ କଥା ମାଆ କହିଛନ୍ତି, ବହୁତ କଥା ଅଛି, ମୁଁ ଚୁମ୍ବକରେ କହି କହି ଯାଉଛି। ଆଇ ଡୁ ନଟ୍ ୱାଣ୍ଟ ଏନି ୱାନ୍ ଅଫ୍ ୟୁ, ଆଇ ଡୁ ନଟ୍ ୱାଣ୍ଟ ଏନି ୱାନ୍ ଅଫ୍ ୟୁ ଟୁ ବି ଦ ବସ୍ ଅଫ୍ ଦ ଅଦର। ଆଇ ୱାଣ୍ଟ ୟୁ ବୋଥ୍ ଟୁ ଫିଲ୍ ଆଜ୍ ବ୍ରଦର୍ସ, ଚିଲ୍ଡ୍ରେନ୍ ଅଫ୍ ଦ ସେମ୍ ମଦର, ୱାର୍କିଂ ସିନ୍ସିୟର୍ଲି ଆଣ୍ଡ କରେଜିୟସ୍ଲି ଫର୍ ଦ ସେକ୍ ଅଫ୍ ଦ ହର୍ ଲଭ୍। ମୁଁ ଚାହୁଁଛି ତୁମମାନେ ପରସ୍ପରର ବସ୍ ହୁଅ ନାହିଁ, ମୁଁ ପ୍ରିନ୍ସିପାଲ, ମୁଁ ସେକ୍ରେଟେରୀ, ମୁଁ ପ୍ରେସିଡେଣ୍ଟ, ମୁଁ ସିନିୟର ଟିଚର, ଯେଉଁଦିନ ଏ ଦୃଷ୍ଟିରୁ ବଞ୍ଚିବେ ଆପଣ ସଂସାର ଏକୁଟିଆ ଛିଡ଼ା ହେଇଥିବେ, ପଛ କରୁଥିଲେ କିଏ ନଥିବେ। ଆଉ ତାପରେ ମୁଁ କହିବି ଯେ ଭାଇ ମୋତେ କିଏ ଶୁଣୁନାହାନ୍ତି, ଦଳ ଗଢ଼ିଥିଲେ ଶୁଣୁନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୁଁ କହିପାରିବି କି ମୁଁ ଗୋଟେ ଶିକ୍ଷକ ଦଶ ବର୍ଷର, କିନ୍ତୁ ଲକ୍ଷ୍ୟ ଆଦର୍ଶକୁ ନେଇକି ମୁଁ ଗୋଟେ ଦଳ ଗଢ଼ିପାରିଲି ନାହିଁ। ମୁଁ ଗୋଟେ ମ୍ୟାନେଜମେଣ୍ଟର ଲୋକ, ଆମେ ପାଠ୍ୟକର ସଂଗଠନ ଲୋକ, କିନ୍ତୁ ଚାଳିଶ ବର୍ଷ ପରେ ବି ମା ସେମାନଙ୍କ କାର୍ଯ୍ୟକୁ ସହଭାଗୀ ହେଲା ଭଳିଆ ଏଗାର ଜଣ ଲୋକ ଗଢ଼ିପାରିଲେ ନାହିଁ, ଫଳରେ ଆମର କମିଟିରେ ଏଗାର ଜଣ ଲୋକ ନାହାନ୍ତି, ଧାର ଆଣିକି ରଖିଛୁ ବାହାରୁ। ସମଗ୍ର ବିଶ୍ୱ ଭାତୃତ୍ୱ ସୃଷ୍ଟି କରିବା ପାଇଁ ଆମେ କିନ୍ତୁ ସଂକଳ୍ପ ନେଇଥିଲୁ, ଆମ ଭିତରେ ଭାତୃତ୍ୱ ଭାବ ନାହିଁ। ଏଇ କଥାକୁ ସେ ଗୁରୁତ୍ୱ ଦେଉଛନ୍ତି, ଆମ ଭିତରେ ଗୋଟେ ଭାତୃତ୍ୱ ଭାବ ରହିବ, ସ୍ପିରିଚୁଆଲ ରିଲେସନ୍ ରହିବ, ସମ୍ପର୍କ ଦୃଢ଼ ରହିବ, ଆପଣାର ଭାବ ରହିବ। ଏବଂ ଏଇଠି ଗୋଟେ କଥାକୁ ମା ଗୁରୁତ୍ୱ ଦେଉଛନ୍ତି, ଆମର ପରସ୍ପର ଆପ୍ରୋଚ୍ କେମିତି ରହିବ, କହିଲେ ଜେଣ୍ଟଲନେସ୍ ଆଣ୍ଡ ଗୁଡ୍ୱିଲ୍। ମୋର ଆପ୍ରୋଚ୍ କେମିତି ରହିବ, ଶିକ୍ଷକର ପିଲା ପ୍ରତି, ଶିକ୍ଷକ ଶିକ୍ଷକ ପ୍ରତି, ସେକ୍ରେଟେରୀଙ୍କର ଶିକ୍ଷକ ପ୍ରତି, ଶିକ୍ଷକଙ୍କ ଅନ୍ୟ ପ୍ରତି, ଗାର୍ଡିଆନ୍ ପ୍ରତି କେମିତି ଭାବ ରହିବ? ଜେଣ୍ଟଲନେସ୍, ରିକ୍ସାବାଲା ଭଳିଆ କଥା ହୁଅନି ଭାଇ ଭଉଣୀମାନେ। ଆମେ ପରା ଇଣ୍ଟିଗ୍ରାଲ ସ୍କୁଲର ଟିଚର, ପୁଣି ସାଧକ ଶିକ୍ଷକ, ମୋର ୱେ ଅଫ୍ ଟକିଂ, ୱେ ଅଫ୍ ଥିଙ୍କିଂ, ୱେ ଅଫ୍ ବିହେଭିଅର, ୱେ ଅଫ୍ ଡିଲିଂ ସବୁ ଚଳିବ। ବହୁତ ଲୋକ ଧାରଣା ଆସିଛି ଯେ ମାଆ ସେମାନଙ୍କ ଯୁଗରେ ଯାହା କଲେ ଚଳିବ, ଏଇଟା ତୁମକୁ ବୁଝିପାରିବି। ମୋର ସବୁ ଦୃଷ୍ଟିକୁ ଚେଞ୍ଜ କରିବାକୁ ପଡ଼ିବ। ଏବଂ ତେଣୁ କହୁଛନ୍ତି ଆଟିଚ୍ୟୁଡ଼ ସବୁବେଳେ ୟୋଗିକ ଆଟିଚ୍ୟୁଡ଼ ହେବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ସମସ୍ୟା ଯଦି ଆସିବ ସଲ୍ୟୁସନ୍ କେମିତି ବାହାର କରିବ, ଇଣ୍ଟେଲେକ୍ଚୁଆଲ, ସୋସିଆଲ, ପଲିଟିକାଲ ନା ସ୍ପିରିଚୁଆଲ? ଆଉ ଆମେ ଯାହା ଯାହା କରୁଛୁ ବୁଝି ହେଉଛି, ଆମର ସଲ୍ୟୁସନ୍ ସବୁ ଇଣ୍ଟେଲେକ୍ଚୁଆଲ ହେଇଯାଉଛି, ଇମୋସନାଲ ହେଇଯାଉଛି, ସୋସିଆଲ ହେଇଯାଉଛି, କିନ୍ତୁ ସ୍ପିରିଚୁଆଲ ହେଇପାରୁନି। ସ୍ପିରିଚୁଆଲ ଅର୍ଥ ହେଉଛି ମାଆଙ୍କର ଏଣ୍ଟରଫେରେନ୍ସ ପାଇଁ ସ୍କୋପ୍ କ୍ରିଏଟ୍ କରିବା। ଗୋଟେ ଛୋଟିଆ ଉଦାହରଣ ଦେଇ ହେବ, ଥରେ ଆଶ୍ରମରେ କ'ଣ ହେଲା, ଗୋଟେ ଡିପାର୍ଟମେଣ୍ଟରେ କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ମା ରବୀନ୍ଦ୍ରଜୀଙ୍କୁ ଡାକିଲେ, କହିଲେ ଟିକେ ଯିବୁ, ସେ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଇଛି। ସେ ବଡ଼ ଖୁସି ହେଲେ, କିନ୍ତୁ ସେ ବହୁତ ବିଜି ଲୋକ, ଡାଇନିଂର ଚାର୍ଜ ଥିଲେନି, ବହୁତ ବ୍ୟସ୍ତ ଥାଆନ୍ତି। ଦିନବେଳା ଲଞ୍ଚ ପରେ ଟିକେ ଅଳ୍ପ ସମୟ ମିଳେ ବିଶ୍ରାମ କରିବା ପାଇଁ, ସେ ବିଶ୍ରାମ ସମୟରେ କାର୍ ଧରି ଗଲେ ସେ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟରେ ପହଞ୍ଚିଲେ, ଡିପାର୍ଟମେଣ୍ଟ ପହଞ୍ଚିକି ଯେତେବେଳେ
ଯାଇକି ପହଞ୍ଚିଗଲି, ସମୟ ନାହିଁ ନା, ସାଙ୍ଗେ ସାଙ୍ଗେ ସାରିଦେଇ ଆସି ପହଞ୍ଚି ପହଞ୍ଚି ଗଲେ ସେ ବାହାରେ ବସିଛନ୍ତି, ହ୍ୱାଟ୍ ହ୍ୟାପେନ୍, କ'ଣ ହେଲା? ସେ କହିଲେ ହୁଆର୍ ୟୁ, ସେ ଡିପାର୍ଟମେଣ୍ଟ ବାଲା କହିଲେ ହୁଆର୍ ୟୁ, ମୋ ଡିପାର୍ଟମେଣ୍ଟ କଥା ମୁଁ ଜାଣିବି, ମା ଜାଣିବେ, ତୁମର କ'ଣ ଯାଉଛି, ତୁମ ଡିପାର୍ଟମେଣ୍ଟ ତୁମେ ବୁଝୁନ, ଇଆଡ଼େ କୁଆଡ଼େ ଆଇଛ? ଏ ବିଜେଡ଼ା କିଛି କହିଲେନି, ପଳେଇ ଆସିଲେ ଭଦ୍ରବ୍ୟକ୍ତି, ଯୁକ୍ତି କରିବାକୁ ଚାହିଁଲେନି। ସନ୍ଧ୍ୟା ସମୟରେ ଗଲେ ମାଆଙ୍କ ପାଖକୁ, ମାଆ ପଚାରିଲେ କ'ଣ ହେଲା? ସେ କହିଲେ ଯିଏ ଯୁଆଡ଼େ ଗଲେ କ'ଣ ହେଲା ପଚାରିଦେଲେ, ମୁଁ ଅସୁବିଧା ହେଇଯିବ। ସେ ଯେ କ'ଣ ହେଲା ପଚାରିଲେ, ମାଆ ଏ କହିଦେଲେ, ମା ଶୁଣିଲେ ସିନା ବୁଝେଇବି, ସେ ତ ପହଞ୍ଚୁ ପହଞ୍ଚୁ ମୋ ଉପରେ ଚିଡ଼ୁଛନ୍ତି, ମୋ କଥା କେତେବେଳେ ଶୁଣିଲେ ଶୁଣିବି? ମା କହିଲେ ତୋତେ ବୁଝେଇବାକୁ କିଏ କହିଥିଲା? ମା କହିଲେ ତୋତେ ବୁଝେଇବାକୁ କିଏ ପଠେଇଥିଲା? ଇ ଷ୍ଟେଜ୍ ଗଲେ ତା କ'ଣ ହେଲା? ସେ କହୁଛନ୍ତି ଯେତେବେଳେ ଦୁଇ ଜଣ ଝଗଡ଼ା କରନ୍ତି, ଦୁଇ ଜଣ ଯେଉଁ ଚେତନାରେ ଥାନ୍ତି, ଅସନ୍ତୋଷ ଏବଂ ଅସଦିଚ୍ଛାର ଚେତନାରେ ମଣିଷ ବଞ୍ଚୁଥିଲେ, ମୋ କୃପା କ୍ରିୟା କରିପାରିବ ନାହିଁ। ସେ କଳି କରୁଛନ୍ତି, ମୋ ଶକ୍ତି କ୍ରିୟା କରୁନି, ସେ ଡିପାର୍ଟମେଣ୍ଟରେ ମୋ ଶକ୍ତି ଗ୍ରହଣ କରିବା ଲୋକ ନାହାନ୍ତି, ତେଣୁ ତୋତେ ପଠେଇଥିଲି ମୋ ଶକ୍ତି ଗ୍ରହଣ କରି ବୋଲିକି। ତେଣୁ ସେ ରବୀନ୍ଦ୍ରଜୀ ଯାଇକି କ'ଣ କରିଥାନ୍ତେ? ଡିପାର୍ଟମେଣ୍ଟ ପହଞ୍ଚିକି ମାଆଙ୍କୁ ଆହ୍ୱାନ କରିଥାନ୍ତେ, ମାଆଙ୍କୁ ଆହ୍ୱାନ କରିଦେଲେ ଶକ୍ତି ଆସିଥାନ୍ତା, ସେ ଶକ୍ତି ସେ ପାୱାର୍ ଅଫ୍ ଡିଭିଜନ୍ ବା ପାୱାର୍ ଅଫ୍ ପ୍ରୋବ୍ଲେମ୍କୁ ସଲ୍ଭ କରିଥାନ୍ତା, ରବୀନ୍ଦ୍ରଜୀ ପଳେଇ ଆସିବା କଥା। ଏ ବିଜେଡ଼ା କ'ଣ କଲେ? ମାଆଙ୍କୁ କଲ୍ କଲେନି, ଆଉ ମୋତେ ମାଆ ପଠେଇଛନ୍ତି, ଆଉ ଛୋଟିଆ ମୋଟିଆ ଲୋକ ନା କ'ଣ ମୁଁ, ଆଉ ମୁଁ ବା ଡାଇନିଂର ଇନଚାର୍ଜ, ସିନିୟର ସାଧକ। ଯେତେବେଳେ ସେ ସମାଧାନ କରି ଆରମ୍ଭ କରିଦେଲେ, ଏଇଟା ହେଲା ଇଣ୍ଟେଲେକ୍ଚୁଆଲ୍ ସଲ୍ୟୁସନ୍। ହ୍ୱାଟ୍ ଇଜ୍ ସ୍ପିରିଚୁଆଲ୍ ସଲ୍ୟୁସନ୍? କଲ୍ ଦ ମଦର୍, ସଲ୍ଭ ଦ ପ୍ରୋବ୍ଲେମ୍। କନ୍ଫିଡେଣ୍ଟ ଅଛି? ଜଣେ ଜଣେ କହନ୍ତି ହଁ ମାଆଙ୍କୁ ଡାକିଦେଲେ ପରେ ପ୍ରୋବ୍ଲେମ୍ ସଲ୍ଭ ହେଉଛି, ଆମେ ଯାଇଛୁ କ'ଣ, ଆମ ଛୋଟିଆ ମୋଟିଆ ଲୋକ ନା କ'ଣ? ଏ ତୁମେ ଟିକେ ଯିବ ସେ ସ୍କୁଲ୍ର ପ୍ରୋବ୍ଲେମ୍ ସମାଧାନ କରିଦେବ, ତୁ ଟିକେ ଯିବୁ ସେ ସମାଧାନ କରିଦେବୁ, ସେ ସମାଧାନ କରିଦେବୁ, ଜାଣିଥାନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ହ୍ୟୁମାନ୍ ଇଣ୍ଟରଫେରେନ୍ସ ହେଉଥିବ, ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଉଥିବ, ବାହାରକୁ ଲାଗୁଥିବ ସମାଧାନ ହେଉଛନ୍ତି, ମାଆଙ୍କର ଇଣ୍ଟରଫେରେନ୍ସରେ ହିଁ ପ୍ରୋବ୍ଲେମ୍ ସମାଧାନ ହେବ ଏବଂ ସେହି ସଙ୍ଗତି ଆସିବ। ତେଣୁ ଆମେ ଯେଉଁ ସ୍କୁଲରେ ପରସ୍ପର ଦଶ ଜଣ ବାର ଜଣ ଅଛୁ, ଭାଇ ଭଉଣୀ ଛାତିରେ ହାତ ଦେଇ କହିଲେ ମୋର ସବୁ ଟିଚର୍ ସହିତ ପଢ଼େ ବୋଲିକି, ମୋତେ ସମସ୍ତେ ଭଲ ପାଆନ୍ତି ବୋଲିକି, ମୋର ଆପଣାର ବହୁତ ଲୋକ ଅଛନ୍ତି ବୋଲିକି, କାମ କେମିତି ହେବ? ତମେ ଯେଉଁ କାମ କରୁଛ ସେଥିରେ ସେ କହୁଛନ୍ତି ଗୋଟେ ଟିମ୍ ଦରକାର, ସ୍ପିରିଚୁଆଲ୍ ରିଲେସନ୍ ଦରକାର, ଆପଣାର ଭାବ ଦରକାର, ତା ପାଇଁ ଯେଉଁ କାମ ଆରମ୍ଭ କଲେ ସେ ହେଉଛି ଆପ୍ରୋଚ୍ ଇନ୍ ଗୁଡ୍ୱିଲ୍ ଆଣ୍ଡ ଜେଣ୍ଟଲନେସ୍, ଦିସ୍ ଇଜ୍ ସ୍ପିରିଚୁଆଲିଟି। ଏବଂ ନେକ୍ସଟ କହୁଛନ୍ତି ଦ ୱାର୍କ ଇଟ୍ ସେଲ୍ଫ ଇଜ୍ ଦ ମଦର୍ସ ଆଣ୍ଡ ଇଟ୍ ଇଜ୍ ଦ ମଦର୍ ହୁ ଗିଭ୍ସ ୟୁ ଦ ୱାର୍କ। ମନେ ରଖ, ଏ କାମ ମାଆଙ୍କର ଏବଂ ମା ତୁମକୁ କାମ ଦେଇଛନ୍ତି। ରିମାଇଣ୍ଡ ୟୋର୍ ସେଲ୍ଫ ଅଲୱେଜ୍ ଇଟ୍ ଇଜ୍ ମଦର୍ସ ୱାର୍କ। ନିଜକୁ ନିଜେ ବାରମ୍ବାର ମନେ ପକାଇ ଦିଅ, ଏଇଟା ମାଆଙ୍କ କାମ, ୟୁ ଆର୍ ଡୁଇଂ। ମନେ ରଖୁଥାଅ, ସବୁବେଳେ ମନେ ପକାଅ, ଏଇଟା ମାଆଙ୍କ କାମ ମୁଁ କରୁଛି। ଆଣ୍ଡ ଇଫ୍ ୟୁ ଡୁ ଇଟ୍ ଏଜ୍ ୱେଲ୍ ଏଜ୍ ୟୁ କ୍ୟାନ୍ ରିମେମ୍ବରିଂ ହାର୍, ଦ ମଦର୍ସ ଗ୍ରେସ୍ ୱିଲ୍ ବି ୱିଥ୍ ୟୁ। ତମେ ଯଦି ସେ କାର୍ଯ୍ୟକୁ ମାଆଙ୍କୁ ଡାକି ଡାକି ନିରନ୍ତର ସବୁଦିନ କରୁଥିବ, ସେ କୃପା ତମ ସାଙ୍ଗରେ ଅଛି। ଦ୍ୟାଟ୍ ଇଜ୍ ଦ ରାଇଟ୍ ସ୍ପିରିଟ୍ ଫର୍ ଦ ୱାର୍କର୍। ଆଣ୍ଡ ଇଫ୍ ୟୁ ଡୁ ଇଟ୍ ଇନ୍ ଦ ସ୍ପିରିଟ୍, ଇନ୍ ଦ୍ୟାଟ୍ ସ୍ପିରିଟ୍ ଏ କାମ୍ କନ୍ସିକ୍ରେସନ୍ ୱିଲ୍ କମ୍। ତାପରେ ମାଆଙ୍କ କୃପା ଆସିବ। ଏବଂ ଶେଷ କଥା ଭାଇ ଭଉଣୀମାନେ, ଆମକୁ ମାଆ ବହିର ଶେଷ ପଙ୍କ୍ତିରେ ସେ ଲେଖିଲେ, କେବଳ ମାଆଙ୍କ କରୁଣା ହିଁ ଆବରଣ ଛିନ୍ନ କରିପାରେ, କେବଳ ମାଆଙ୍କ କୃପା ହିଁ ଆବରଣ ଛିନ୍ନ କରିପାରେ। ଏ ଯାହା ଯାହା ଡିଫିକଲ୍ଟିଜ୍ ଆପଣ ଦେଖୁଛନ୍ତି, ଯାହା ଯାହା ହେବ ନାହିଁ ଭାବୁଛନ୍ତି, ମୋର ସାହସ, ମୋର ସଙ୍ଗତି, ମୋର ଯେଉଁ ବ୍ୟବସ୍ଥା, ମୋର ସିଷ୍ଟମ୍, ମୋର ସବୁ ସବୁକୁ ଚେଞ୍ଜ କରିଦେବାର ସାମର୍ଥ୍ୟ ମାଆଙ୍କ କୃପାରେ ଅଛି। ସମଗ୍ର ଗୀତାର ଶାସ୍ତ୍ର ଲେଖି ସାରିଲା ପରେ ଶ୍ରୀକୃଷ୍ଣ ଶେଷ ଆଡ଼େ କହିଲେ, ସର୍ବମ ଧର୍ମମ ପରିତ୍ୟଜମ୍ ମାମେକମ୍ ଶରଣମ୍ ବ୍ରଜ। ସବୁ କଥା ଛାଡ଼ରେ ବାପା, ମୋ ପାଖରେ ଶରଣାପନ୍ନ ହ। 18 ଖଣ୍ଡ ଅଧ୍ୟାୟ ଲେଖି ସାରିଲା ପରେ କାହିଁ ଏତେ ଯୋଗ ବୁଝାଉଥିଲ? ଆଗରୁ ତ କହିଥାନ୍ତ, ଏଇ ଭଗବାନଙ୍କୁ ଶରଣାପନ୍ନ ହେବାର ସୂତ୍ର ବୁଝିବା ପାଇଁ 18 ପ୍ରକାର କଥା ଆଗରୁ କୁହାହେଇଛି, ଏଇ ବାଟରେ କରିବୁ, ଏଇ ବାଟରେ କରିବୁ, ଏଇ ବାଟରେ କରିବୁ, ଏଇ ବାଟରେ କରିବୁ, ନହେଲେ ସବୁ କଥା ଛାଡ଼ିଦେ, ଏଇଟା ହେଉ ସର୍ବୋତ୍ତମ ବାଟ। ଶ୍ରୀ ଅରବିନ୍ଦ ଆରମ୍ଭ କଲେ, ଆମ ଯୋଗର ଲକ୍ଷ୍ୟ କ'ଣ, ଦୁରୁହ ସବୁ ମହାନ କେମିତି କରିବ, ସେଇଟା ହେଉଛି ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ଗୋଟେ ମାନେ ଯୋଗର ଧାରା କ'ଣ ସବୁ କହିସାରିଲେ ଶେଷ କହୁଛନ୍ତି, କେବଳ ଭଗବାନଙ୍କ କୃପା ହିଁ ଆବରଣ ଛିନ୍ନ କରିପାରେ, କେବଳ ମାଆଙ୍କ କୃପା ହିଁ ଆବରଣ ଛିନ୍ନ କରିବ। ଆମେ ଯେଉଁ ଉଦ୍ୟମ କରୁଛୁ, ମୋର ଉଦ୍ୟମରେ ଦ ଡିଭାଇନ୍ ଗ୍ରେସ୍ ଇଜ୍ ଏସେନ୍ସିଆଲ୍ ଫର୍ ସାଧନା, ବଟ୍ ଇଟ୍ କମ୍ସ ବାଏ ପ୍ରାକ୍ଟିସ୍।
ଭଗବାନଙ୍କ କୃପା ଆସିବ ଭାଇ ଭଉଣୀ ସାହାଯ୍ୟ କରିବା ପାଇଁ, କିନ୍ତୁ ଏହା ମୋର ପ୍ରାକ୍ଟିସ୍ରୁ ଆସିବ। ମୁଁ ନିରନ୍ତର ସେ କୃପା ସହିତ ଯୁକ୍ତ ହୋଇଅଛି କି? ମୋ ଭିତରେ ସେମିତି ପ୍ୟୁରିଫିକେସନ୍ ଚାଲିଛି କି? କୃପାକୁ ଧାରଣ କରିବା ପାଇଁ ଆଧାରକୁ ତିଆରି କରୁଛି କି? ସେମିତି ସମୂହ ଚେତନାକୁ ତିଆରି କରୁଛି କି? ମୋର ବ୍ୟକ୍ତିଗତ ସାଧନା ସହିତ ସମୂହ ଚେତନାର ପ୍ରସ୍ତୁତି, ପରିବେଶ ପ୍ରସ୍ତୁତି ନିର୍ଭର କରେ। ଏବଂ ଭାଇ ଭଉଣୀ ବିଶ୍ୱାସ କରନ୍ତୁ, ଆମେ ଯଦି ଭିତରେ ମାଆଙ୍କ କୃପାକୁ କ୍ରିୟାଶୀଳ ହେବା ପାଇଁ ସୁଯୋଗ ଦେଇଦେବା, ଏ ଯେଉଁ ଯେଉଁ କଥାଗୁଡ଼ାକ ଆସୁଛି, ହବ ହବ ନାହିଁ, କରିହେବ କରିହେବ ନାହିଁ, ଗାର୍ଡିଆନ୍, କଲିଗ୍ସ, ମ୍ୟାନେଜମେଣ୍ଟ, ଷ୍ଟାଫ୍, ମୋର ସାମର୍ଥ୍ୟ, ଯେଉଁ ଯେଉଁ ପ୍ରକାର ସଂଶୟ ସନ୍ଦେହ ଆସୁଛି, ଏଇଟା ଗୋଟେ ଚୁଟକି ମାରିଦେଲେ ସବୁ ଦୂର ହୋଇଯିବ। ବିକଜ ଭୟଙ୍କର ଅନ୍ଧକାର ଭିତରେ ସୂର୍ଯ୍ୟର କ୍ଷୀଣ ଆଲୋକ ବି ଆପଣଙ୍କୁ ନୂଆ ଯୁଗକୁ ବାଟ ଦେଖାଇବ। ମା ସେଥିପାଇଁ ଅଛନ୍ତି। ମୋର ବହୁତ ବହୁତ ଆପଣମାନଙ୍କୁ ପ୍ରାର୍ଥନା ଭାଇ ଭଉଣୀମାନେ, ଆପଣମାନେ ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର ଅଗ୍ରଧାଡ଼ିର ଗୋଟେ ଗୋଟେ ସୈନିକ। ମା ଆପଣଙ୍କୁ ବାଛିଛନ୍ତି, ଆମ ସମସ୍ତଙ୍କୁ ମା ବାଛିଛନ୍ତି, ଆମକୁ ଶକ୍ତି ଦେଇଛନ୍ତି, କୃପା ଦେଇଛନ୍ତି, ପ୍ରସ୍ତୁତ କରୁଛନ୍ତି। ମୁଁ ଆଉ ଥରେ ସେଇ କଥା କହିବି ଯେ ମୋର କାଲକୁଲେସନ୍ ମେ ବି ପୂର୍ବ 50 ବର୍ଷ ହୋଇଗଲା ମାଆଙ୍କ ନାଁରେ ସ୍କୁଲ କରିବା, ମାଆଙ୍କ ନାଁରେ ଜମି କରିବା, ମାଆଙ୍କ ନାଁରେ ପିଲା ଆଣିବା, ଗାର୍ଡିଆନ୍ ଆଣିବା। ବର୍ତ୍ତମାନ ସମୟ ଆସିଗଲା ମାଆଙ୍କ ଧାରାରେ ମାଆଙ୍କ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା। ଏହା ପାଇଁ ଆମେ ସମସ୍ତେ ପ୍ରୟାସ କରିବା, ପ୍ରାର୍ଥନା କରିବା, ମାଆଙ୍କୁ ଆହ୍ୱାନ କରିବା, ମାଆ ହିଁ ମାଆଙ୍କ କାର୍ଯ୍ୟ କରନ୍ତୁ, ଆମକୁ ତାଙ୍କ କାର୍ଯ୍ୟର ଗୋଟେ ଯୋଗ୍ୟତମ ଯନ୍ତ୍ର କରି ଗଢ଼ି ତୁଳନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।